नमस्कार, महापंचायत स्वतंत्र अध्याय को स्वागत करुच्ची मु शांतिभूषण। मंच नुहे रास्तार कलाकार, करोनार कोप कमी किंतु कलाकार कांदुची। सबु करोना परे सबु स्वाभाविक होईची, जीवन यात्रा स्वाभाविक होईची। स्कूल खोली, कॉलेज खोली, मंदिर खोली एवं एमती कि सिनेमा हॉल भी खोली। हेले कलाकार मंच किंतु खोली नहीं, जो पाखापाखि 11 मास हेबो जीविका हराई रास्तार आज कलाकार। सरकार अनेक पर्यायर मैंने कथा होती, जीविका फेरवाप दाबी कर सरकार प्रतिश्रुति दाबी पूरण हे। किंतु एबे के सृष्टि कर सरकार जिलापा चिठी लिखी जे बोध हुए आउ यह संभव हेबना, कारण पुणी कोरोना नुआ रूप से तार काया मेलाउछ बोली कहा। से बोध हुए जिलापा सतर्क कर दि जाए मंच खोल कौन सब करवाक पड़ो से नहीं विस्तृत रिपोर्ट दिंतु। एसबू भितर कलाकार तार जीविका हर एवं मो पछपटे आप देखुं जो लिखा जाइए मंच फेरा जीविका बचाओ, ये हूँ कलाकार मानक दाबी। एवं अन्य जो दाबी रही सब कटका हुगुला कल कि कलाकार कटका हुगुला है ना। आज यही महापंचायत में कलाकार मैंने जोगदे मंच कलाकार मैंने वरिष्ठ कलाकार मैंने रही है निशाब करेंगे राय बद्ध देवे दोष क्या देवे सरकार को दोष देवे ना क्या दोष देवे से कहे। मुझे परिचय करदे जो मैंने आम सहित सामिल हे कलाकार तो रही है आम सहित कांग्रेस नेत्री नेत्री रही बीजेपी नेत्री रे मुझेपटू परिचय कर देवाई चाहूँगी। से आम सहित रही रश्मि महापात्र रही कांग्रेस नेत्री पिंकी प्रधान राज्य संपादिका बीजेपी अच्छा ता सहित से मध्य जन कलाकार अच्छा मीनती महापात्र वरिष्ठ कलाकार अच्छा बापी पंडा से मध्य यात्रा कलाकार वरिष्ठ कलाकार अच्छा दैतारी पंडा एवं एपटे आप देखुं मैं जो मैंने कलाकार अच्छा से मैंने आज आरंभ कर आमरण अनशन आरंभ कर भुवनेश्वर पीएमजी छक दाबी हो प्रमुख दाबी जे सरकार मंच खोलतु अनुमति दिंतु 2000 अति कम्रे 2000 दर्शक रुहतु से नहीं अनुमति दि जाऊ कि सरकार अनुमति दौना कौटिना कौटि यह भितर एक षड्र गंध बार कलाकार। आम आलोचना करवा प्रथम दैतारी बाबू आपण ठिया कहे जो प्रक्रिया वर्तमान आम देखु आपण मैंने आलोचना विभिन्न समय सरकार सहित करते प्रक्रिया से ही प्रक्रिय अंशस्वरूप बोध हुए खोली जावा कथा मंच खोली जावा कथा जदि आपण सरकार प्रतिश्रुति पाइले छ नवेम्बर तेल वर्तमान सुधा कहीं मंच खोलला ना। नमस्कार, जय जगन्नाथ। न्यायपाई महापंचायत अर्गस टीवी बहुत बहुत धन्यवाद आमर विपद समय आसी आम पाखे उपस्थित आम मान दुख सुखर साथी जे दीर्घ 10 मास हो गला बारंबार आम कलाकार संघ तथा ओडिशा राज्यर अनेक संघ ये कला क्षेत्र बाबद मनोरंजन क्षेत्र बाबद अनेक संघ एकत्रित सरकार पाखे आम बारंबार आमर दाबी आम हाथ जोड़ी आसु अनुनय विनय हो बारंबार आम प्रतिश्रुति पाई जे बुझाजी तुम तो कौन पैकेज घोषणा कर यह सब प्रतिश्रुति भितर आम अपेक्षा कर रही ओडिशार कलाकार माने जो अवस्था अच्छा आपण मैंने निश्चय अनुभव कर पारे कलाकार कला परेषण कै घर संसार तार परिवार तापर निर्भर करे से कौ कोटिपतिया नुहे कि कौ खणी मालिक नुहे कि कलाकार जड़े सामान्य साधारण वर्गर लोक प्रत्येक क्षेत्र कलाकार मैंने तेणु ये परिस्थिति 9-10 मास धरी जो अवस्था बीते सारापर तापर कही आमको जे मंच खोल तुम स्कूल कॉलेज मंदिर जब खोल तुम मंच खोल कि अपेक्षा कलु जहाँ जगन्नाथ करूँ जगन्नाथ दर्शन दे समस्त सब खोला किंतु मंच बारण रहा 500 लोक जोटा कि संभव नुहे जात्रा गोटे आप खंडगिरी 6-7 हजार चेयर भितर चेयर पर आम चाहू 50% से 50% लोग दर्शक 2000 अति कम 2000 दर्शक सरकार केबे आपन को अनुमति दे छथिन जे 500 लोक रे आपन यात्रा कर। हां 500 लोक रिटेन अनुमति दिया रिटेन अनुमति दिया है छी पेपर रे बाहर छी रिटेन अनुमति भी दिया है छी रिटेन अनुमति दिया है बहुत दिया ने केमि कथा वार्ता रे खाली को प्रेस माध्यम रे जहां आउ वर्तमान से मालिक मैंने शेष संबल खटे कलाकार मान मुहर दानापाण टे से नाटक प्रस्तुत करिपेयर है आम कम मैदान को बाहर यहपर स्थल सरकार मालिक मैंने प्रतिष्ठा हो गले पगड़ा प्राय हो गले कलाकार मानक अवस्था जहाँ जहाँ तेनाली पर आज कि उपाय नपाई आम आज राजदंड
ଉପସ୍ଥିତ ହେଇଛି କଳାକାର। ଆପଣ ନ୍ୟାୟ ମାଗୁଛନ୍ତି ସରକାରଙ୍କ ପାଖରୁ? ଆଜ୍ଞା। ଯେ ସରକାର ଆମକୁ କହିଥିଲେ କିନ୍ତୁ କଥା ରଖିଲେ ନାହିଁ। ଆମେ ବଞ୍ଚିବୁ କେମିତି? ଆମର କ'ଣ ବଞ୍ଚିବାର ଅଧିକାର ନାହିଁ? ଓଡ଼ିଶା କଳା ସଂସ୍କୃତି ସାରା ବିଶ୍ୱ ଯଦି ଓଡ଼ିଶା ଉତ୍କଳ ଯଦି ନାମିତ ହୋଇଥାଏ ଉତ୍କଳର କଳା ଆଜି ସେ କଳା ସଂସ୍କୃତି। ଆଜ୍ଞା ସାର୍, ଆପଣ କୁହନ୍ତୁ, ମଞ୍ଚରେ ଅଭିନୟ କରୁଥିଲେ ଆପଣ, ଲୋକଙ୍କୁ ହସଉଥିଲେ କନ୍ଦଉଥିଲେ, ଏବେ ଆପଣ କାନ୍ଦୁଛନ୍ତି, ଜୀବିକା ପାଇଁ କାନ୍ଦୁଛନ୍ତି, ପେଟ ପାଇଁ କାନ୍ଦୁଛନ୍ତି। ଯେଉଁ ଲାତ ସରକାର ଆପଣଙ୍କୁ ମାରିଲେ, ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ, ଆପଣ କେତେ ଭରସା କରିଥିଲେ? ହଁ, ସରକାର କହିଛନ୍ତି ମାନେ ଯେବେ ସ୍କୁଲ ଖୋଲିବ, ଯେବେ ମନ୍ଦିର ଖୋଲିବ, ଯେବେ ସିନେମା ହଲ୍ ଖୋଲିବ, ଆପଣଙ୍କ କଥା ବିଚାର କରିବେ, ଏ ବିଶ୍ୱାସ ଆପଣଙ୍କ ମନରେ ଥିଲା ନା ନଥିଲା? ନମସ୍କାର, ଜୟ ଜଗନ୍ନାଥ। ସବୁ ବୁଦ୍ଧିଜୀବୀମାନେ ଆପଣମାନେ ଏଇ ଅର୍ଗସ୍ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ, ଏଇଟା ବହୁବାର ଆମେ ସରକାରଙ୍କ ସହିତ ଯୋଗାଯୋଗ କରିଛୁ, କଲେକ୍ଟରଙ୍କ ଜରିଆରେ ଚିଫ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦେଇଛୁ, ତାପରେ ଟେବୁଲର ଆୟୋଜନ ମଧ୍ୟ ସରକାର କରିଛନ୍ତି, ଆମେ ସେ ଟେବୁଲରେ ଯାଇକି ଯୋଗଦାନ କରିଛୁ। ତାପରେ ସରକାରଙ୍କ ସହିତ ବହୁତ ସମୟ ବାର୍ତ୍ତାଳାପ ପରେ ଆର ଗୋଟେ ସଲ୍ୟୁସନ୍ ବାହାରିଲା, ଯେ କ'ଣ ନା, ଯେହେତୁ କରୋନା ସଂକ୍ରମିତ ହେବାର ପ୍ରଶ୍ନ ଯଦି ଉଠୁଛି, ତାହେଲେ କଳାକାର ଏବଂ ମାଲିକ ଏବଂ କର୍ମଚାରୀ କଳା ସହିତ ଯୋଡ଼ି ହୋଇ ରହୁଥିବା ସବୁ ବର୍ଗର ସେକ୍ସନକୁ କେମିତି ବଞ୍ଚେଇ ହେବ, କେମିତି ତାଙ୍କ ଜୀବିକା ନିର୍ବାହ କରିପାରିବେ, ସେଠି ସରକାର ତାଙ୍କର ସଲ୍ୟୁସନ୍ ବାହାର କଲେ, ଯିଏକି ତା ପୂର୍ବରୁ ମଞ୍ଚ ପାଇବା ପୂର୍ବରୁ ଯେତେ ଦିନ ପର୍ଯ୍ୟନ୍ତ ମଞ୍ଚ ନ ପାଇଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଗୋଟେ ପ୍ୟାକେଜ୍ ଘୋଷଣା କରିବୁ। ମିଳିଲା କିଛି ପ୍ୟାକେଜ୍? କିଛି ନାହିଁ, କଥା ଦେଇଥିଲେ ଆପଣଙ୍କର ପ୍ରସଙ୍ଗ, କିନ୍ତୁ ଆମେ ଶୁଣୁଥିଲୁ ଆପଣଙ୍କ ବାଇଟ ମଧ୍ୟ ଶୁଣୁଥିଲୁ, ଆପଣଙ୍କ ଭରସା ଭାରି ଥିଲା ସରକାରଙ୍କ ଉପରେ? ବହୁତ ଭରସା ଥିଲା। ମନ୍ତ୍ରୀ ନିଜେ କହିଥିଲେ ଆପଣଙ୍କୁ? ନିଜେ ସରକାରଙ୍କ ସାମ୍ନାରେ ଆଲୋଚନା, ନିଜେ ମନ୍ତ୍ରୀ, ନିଜେ ସରକାର, ସେ ଡିପାର୍ଟମେଣ୍ଟର ଯେଉଁ କଲଚରାଲ ଡିପାର୍ଟମେଣ୍ଟ ରହୁଛି ଆମ କଥା ବୁଝିବା ପାଇଁ, ଅବଶ୍ୟ ସେମାନେ ଆଲୋଚନା କଲେ, ପର୍ଯ୍ୟାଲୋଚନା ହେଲା, କିନ୍ତୁ କୌଣସି ଫଳ ନାହିଁ। କଥା ଦେଇଥିଲେ କ'ଣ କହିଥିଲେ, ମାନେ ପ୍ୟାକେଜ୍ କ'ଣ ଦେବେ? ଖୁବ୍ ଶୀଘ୍ର ସର୍ଟ ଟାଇମ୍ ଭିତରେ ଗୋଟେ ଡାଟା ବେସ୍ ରେଡି କରାଯାଉ। ସରକାରଙ୍କ ପାଖରେ ଡାଟା ବେସ୍ ନାହିଁ, ଯୋଉ ତାଙ୍କ ରାଜ୍ୟରେ କେତେ କଳାକାର ରହିଛନ୍ତି, କେତେ ପ୍ରକାର କଳାକାର ଏଠି ପରିବେଷଣ କରାଯାଉଛି, କଳା ପରିବେଷଣ କରାଯାଉଛି, ସେ ଡାଟା ବି ସରକାରଙ୍କ ପାଖରେ ନାହିଁ। ଇଏ ହେଉଛନ୍ତି ଆମର ମୁଖିଆ। ଆଚ୍ଛା, ଏତେ କମ୍ ସମୟ ଭିତରେ ସେ କହିଥିଲେ ଯେ ଚିହ୍ନଟ କରିକି ଦିଆଯିବ, ସମସ୍ତଙ୍କୁ ଦିଆଯିବ, ସମସ୍ତଙ୍କୁ ଦିଆଯିବ ପ୍ୟାକେଜ୍ ଘୋଷଣା, ଖୁବ୍ କମ୍ ସମୟ ଭିତରେ ଆମେ ଘୋଷଣା କରିବା ପାଇଁ ଯାଉଛୁ। ଏଇଟା ହେଉଛି ନଭେମ୍ବର 6 କଥା? ଏଇଟା ନଭେମ୍ବର 6, କିନ୍ତୁ ଆ ଭିତରେ ଆପଣଙ୍କ ସାଙ୍ଗେ ସାଙ୍ଗେ ଆମେ ପ୍ରେସ୍ ମିଟ୍ କରିବା ପାଇଁ ଅନୁମତି ମାଗିଲୁ, ତାହେଲେ ଆମେ ପ୍ରେସ୍ ଜରିଆରେ ଆମର ଯୋଉ ଦୁଷ୍ଟ କଳାକାରମାନେ କର୍ମଚାରୀମାନେ ରହୁଛନ୍ତି ସେମାନେ ଅତି ଅସହାୟ ହେଇପାରିଲେଣି, ତେଣୁ ତାଙ୍କୁ ସାନ୍ତ୍ୱନାମୂଳକ ଯୋଉ ବାର୍ତ୍ତାଟି ଆପଣ ଦେଲେ ଆମେ ପ୍ରେସ୍ ମିଟ୍ରେ ଜଣେଇ ଦେବା କି? ଏ ତ ସଫିସିଏଣ୍ଟ ନୁହେଁ, ଯାହା ବି ସହାୟତା ଆସିବ ତା ତ ଆମ ପାଇଁ ସଫିସିଏଣ୍ଟ ନୁହେଁ। ଆପଣ କ'ଣ ଘୋଷଣା କରିବେ ତା ବି ଆମେ ଜାଣିନୁ, କିନ୍ତୁ ଘୋଷଣା ଏକ୍ଜାକ୍ଟଲି କୋଉ ଲାଇନ୍ କହିଥିଲେ ମନ୍ତ୍ରୀ ଆପଣ? ଯୋଉ କହିଥିଲେ ଖୁବ୍ କମ୍ ସମୟ ଭିତରେ ଗୋଟେ ପ୍ୟାକେଜର ଘୋଷଣା କରାଯାଉଛି, ଯେପର୍ଯ୍ୟନ୍ତ ଡିପାର୍ଟମେଣ୍ଟକୁ କୁହାଗଲା ଖୁବ୍ ଶୀଘ୍ର ଡିସିଓଙ୍କ ପାଖରୁ ଆପଣ କ'ଣ କେମିତି କରିକି ସର୍ଟ ଟାଇମ୍ ଭିତରେ ଡାଟା ବେସ୍ ଆଣିକି ଦିଅନ୍ତୁ, କେତେ କଳାକାର ରହିଛନ୍ତି, ଏ କି କଳାକୁ ନେଇକି ଜୀବିକା ନିର୍ବାହ କରୁଛନ୍ତି, କେତେ କଳାକାରଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଛି, ତାର ଡାଟା ପାଇଁ କୁହାଯାଇଥିଲା ଡାଟା ବେସ୍ ରେଡି କରନ୍ତୁ। ଆଚ୍ଛା, ସେକେଣ୍ଡ ଜିନିଷ କୁହାଯାଇଥିଲା ଯେ ଆମେ ପ୍ୟାକେଜ୍ ଘୋଷଣା କରିବୁ ଯେପର୍ଯ୍ୟନ୍ତ ମଞ୍ଚ ନ ଖୋଲିଛି, ଏ ଦୁଇଟା କଥା କୁହାଯାଇଥିଲା, କିନ୍ତୁ ହେଲା ନାହିଁ, କିନ୍ତୁ ହେଲା ନାହିଁ। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଏ ଯେଉଁ ସରକାରଙ୍କ ପ୍ରତିଶ୍ରୁତି ଆଉ ପ୍ରତାରଣା, କାହିଁକି ପ୍ରତିଶ୍ରୁତି ଦେଇଥିଲେ ପୁଣି ପ୍ରତାରଣା କାହିଁ କଲେ? ପ୍ରଥମେ ତ ଅର୍ଗସ୍ ଚ୍ୟାନେଲକୁ ମୋର ନମସ୍କାର। ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମ କଳାକାରର କଳାକାର ସଂଘର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ଯାଇଥିଲେ ସେମାନଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଲେ, ତାପରେ ପ୍ରତିଶ୍ରୁତି ଦେଇକିରି ପ୍ରତିଶ୍ରୁତି ନ ରଖିବାଟା ସେଇଟା କେତେ ଦୂର ଯୁକ୍ତିଯୁକ୍ତ ସେଇଟା ସରକାର ଏବେ ଅନୁଭବ କରୁଥିବେ, ସେଇଟା ଆମମାନଙ୍କ ପାଇଁ କେତେ ବଡ଼ ଶକ୍ତ ଧକ୍କା ସେଇଟା ଆମେ ବି ଅନୁଭବ କରୁଛୁ। କାରଣ 11 ମାସ ହେଇଗଲାଣି, ଆଉ ଧୈର୍ଯ୍ୟ ନାହିଁ ଯେ ଆମେ ଚୁପ୍ ହେଇକି ବସିବୁ ବା ସରକାରଙ୍କର ଆଉ କୌଣସି ପ୍ରତିଶ୍ରୁତିକୁ ଅପେକ୍ଷା କରିବୁ, ଆଉ ଆମର ଧୈର୍ଯ୍ୟ ନାହିଁ। ଏବେ ଆପଣ ଧୈର୍ଯ୍ୟ ନାହିଁ? ଆଉ ଆମର ଧୈର୍ଯ୍ୟ ଥିଲା, ସରକାରଙ୍କର ବିଶ୍ୱାସ ଥିଲା, ଧୈର୍ଯ୍ୟ ଥିଲା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ଅନୁରୋଧ କରିଥିଲୁ, ଆଉ ଆମର ଦାବିପତ୍ର ବି ଦେଇଥିଲୁ, ସେ ସବୁ କ୍ଷେତ୍ରରେ ରାଜି ଥିଲେ, ସବୁ ପ୍ରତିଶ୍ରୁତି ବି ଦେଇଥିଲେ, ତାପରେ କାହିଁକି ଏମିତି ବୈମାତୃକ ମନୋଭାବ ସେମାନଙ୍କର ଆସିଲା ଆମେ ଚିନ୍ତା ବି କରିପାରୁନୁ। ଯେତେବେଳେ ସବୁଠି ସବୁ ଖୋଲା ସରିଲାଣି, ମନ୍ଦିର, ସ୍କୁଲ, କଲେଜ, ତାପରେ ବର୍ତ୍ତମାନ ଆମର ଯେଉଁ ଗଲା ତୋଷଣୀ ମେଳା, ହଜାର ହଜାର ଲୋକ ବର୍ତ୍ତମାନ ଆସିବି ସେ ପ୍ରସଙ୍ଗକୁ, ମାନେ ସରକାର ଆ ଭିତରେ କ'ଣ କ'ଣ ସବୁ ଆୟୋଜନ କରିଛନ୍ତି, ଯେ କାହିଁକି ସେସବୁ ଆୟୋଜନ କଲେ,
କେଉଁଠି 10,000 କେଉଁଠି 15,000 ଲୋକ ଆପଣ ନିଜେ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କ ସଭା କଳାହାଣ୍ଡିରେ ହେଇଛି ସୁନ୍ଦରଗଡ଼ରେ ହେଇଛି ମୁଁ ସେ ପ୍ରସଙ୍ଗକୁ ଆସିବି କିନ୍ତୁ କଳାକାରଙ୍କ ପ୍ରତି ଯେଉଁ ବିଶ୍ୱାସଘାତକତା କାହିଁକି ବିଶ୍ୱାସଘାତକତା ସେ କାହିଁକିର ଉତ୍ତର ସେ ହିଁ ଦେଇପାରିବେ ସେ କାହିଁକିର ଉତ୍ତର ତ ଆମେ ତ ଦେଇପାରିବୁନି ନା ଆମେ ତ ଆମକୁ ଯେଉଁ ଧକ୍କାଟା ଲାଗିଛି ଆମେ ସେଇ ଧକ୍କାରେ ମର୍ମାହତ ହେଇଛୁ ଓ ଆମେ ତ କହିପାରିବୁନି ସେ କାହିଁକିର ଉତ୍ତରଟା ଆମେ ଆଉ ପାଇବୁ କି ତାଙ୍କ କାହିଁକିର ଉତ୍ତର ଆସିବି ଠିକ୍ ମ୍ୟାଡ଼ାମ୍ ଆପଣ କୁହନ୍ତୁ କାହିଁକି ଏ ଧୋକା କଳାକାରଙ୍କ ପ୍ରତି କାହିଁକି ଏ ଧୋକା ଆପଣ ତ ନିଜେ ଜଣେ କଳାକାର ଏବେ ସିନା ରାଜନୀତିରେ ଅଛନ୍ତି କିନ୍ତୁ ଏଇ ଯେଉଁ ବେଦନା ପେଟ ପାଇଁକି ଏମାନେ ରାସ୍ତାରେ ପ୍ରତି ସମସ୍ତ କଳାକାର ବନ୍ଧୁମାନଙ୍କୁ ମୋର ନମସ୍କାର ଦେଖନ୍ତୁ ଗୋଟେ ତିନୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଯେକୌଣସି ସରକାରଙ୍କ ପାଇଁ ଯେକୌଣସି ବିଭାଗ କଥା କହୁ ସେ ହେଉଛି ଆପଣଙ୍କର ଗୋଟେ ଜିନିଷ ପାଇଁ ଇନଫ୍ରାଷ୍ଟ୍ରକ୍ଚର ତାପରେ ହେଉଛି ରୋଡ୍ ମ୍ୟାପ୍ ତାପରେ ହେଉଛି ଆକାଉଣ୍ଟେବିଲିଟି କିନ୍ତୁ ଯେତେବେଳେ ଆମେ ସ୍ପେଶାଲି ଯେତେବେଳେ ଯାତ୍ରା କଳାକାର କଥା କହୁଛେ ଯାତ୍ରା ଇଣ୍ଡଷ୍ଟ୍ରି କଥା କହୁଛେ ଆମେ ଇଣ୍ଡଷ୍ଟ୍ରି କହୁଛେ କିନ୍ତୁ ଦୁଃଖର ବିଷୟ ଯେ ଏଇ ଯାତ୍ରା ଯେଉଁ ଆମର ଏଇ ଯେଉଁ କଲଚର୍ଟି ଅଛି ଇଏ ଯେଉଁ ଆର୍ଟ ଆଣ୍ଡ ଯେଉଁ କଲଚର୍ ଆମେ ଦେଖୁଛେ ସେଇଟା ବର୍ତ୍ତମାନ ସେଇ ବିଭାଗ ପାଇଁ କିଏ ଉତ୍ତରଦାୟୀ ସେ କଥା କେହି ସ୍ପଷ୍ଟ କରୁନାହାନ୍ତି ଏପର୍ଯ୍ୟନ୍ତ ଆମେ ଟେଲିଭିଜନ ହେଲା କି ଆମେ ଫିଲ୍ମକୁ ଇଣ୍ଡଷ୍ଟ୍ରିରେ ଗଣୁଛେ କିନ୍ତୁ ଆମ ରାଜ୍ୟରେ ସେଟାକୁ ବୋଧେ କଲଚର ଡିପାର୍ଟମେଣ୍ଟ ଦେଖୁଛନ୍ତି ଏବଂ ଗୋଟେ ଲାଗୁଛି ଯେମିତି ଆମେ ଘରେ ଏକୁଶିଆ ପୂଜା କରୁ କିମ୍ବା କୌଣସି ତିନାଥ ମେଳା ଯେମିତି କରୁ ତ ସେଥିରେ କୌଣସି ହିସାବ ନଥାଏ ତ କୌଣସି ଆକାଉଣ୍ଟେବିଲିଟି ନାହିଁ ତେଣୁ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ସେଇଠି ସରକାରଙ୍କର ଏଇଠି ତ ବହୁତ ମୁଖା ଗୋଟେ ପରେ ଗୋଟେ ଖୋଲିଯାଇଛି କିନ୍ତୁ କୋଭିଡ଼ଟା ଆମେ ସମସ୍ତେ ମାନିବା ଦରକାର ଆମେ କହୁଛେ ଯେ କୋଭିଡ଼ର ନିୟମ ମାନିବା ଦରକାର ଆଜି ମଧ୍ୟ ଏ କାର୍ଯ୍ୟକ୍ରମ କରୁଛେ ଆମେ ସେତିକି ଦୂରତା ମେଣ୍ଟେନ୍ କରିକି କରୁଛେ କିନ୍ତୁ ଯଦି ଏଇଠି ମଦ ଦୋକାନ ଖୋଲିପାରୁଛି ମଲ୍ ଖୋଲିପାରୁଛି ଯାତ୍ରା କ'ଣ ପାଇଁ ହେଇପାରିବନି ଯେଉଁଟାକି 50,000 କଳାକାର ଖାଲି କଳାକାର ନୁହନ୍ତି ତାଙ୍କ ପରିବାର ବି ମଧ୍ୟ ଏଥିରେ ସାମିଲ ଭାବନ୍ତୁ ଗୋଟେ ଲୋକ ଉପରେ ଗୋଟେ ପରିବାର ଆଜି ମାନେ ଚଳୁଛନ୍ତି ତେଣୁ କେତେ ଲୋକ ଆଜି ରାଜରାସ୍ତା ଏବଂ ମାନେ କେତେ କଷ୍ଟରେ ଅଛନ୍ତି ତାର ଅନୁମାନ କରିବା କଥା କିନ୍ତୁ ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱର ଯେଉଁ ଅଛି ତାଙ୍କର ସେଇ ଯେଉଁ ନେଚରଟା ଆମେ ଭଲ ଭାବରେ ଜାଣିଛୁ ତେଣୁ ଆଜି ମୁଁ ଯେତେବେଳେ ଦେଖିଲି ଯେ ଏଇଠି ଯିଏ ଉତ୍ତର ଦେବା କଥା ଯେଉଁ ଶାସକ ଦଳର କିଏ ରିପ୍ରେଜେଣ୍ଟେଟିଭ ରହିବା କଥା କେହି ଆସିନାହାନ୍ତି ତେଣୁ ଯେତେବେଳେ ବ୍ୟାକ୍ଫୁଟ୍କୁ ଯାଆନ୍ତି ସରକାର ସେତେବେଳେ ସେ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଅଧିକାଂଶ ଆମର ଯେଉଁ 10ରୁ ଅଧିକ ବିଜେଡି ନେତାଙ୍କୁ ଆମେ ଯୋଗାଯୋଗ କରିଥିଲୁ 10ରୁ ଅଧିକ କିନ୍ତୁ କେହି କାହାରି ପାଖରେ ବୋଧ ହୁଏ ଉତ୍ତର ନାହିଁ ସେଇଥିପାଇଁ କେହି ଏଇ ମହାପଞ୍ଚାୟତକୁ ଆସିଲେ ନାହିଁ ନାହିଁ ଆପଣଙ୍କର ଅଧିକାଂଶ ଯାତ୍ରା ଯେଉଁ ମାଲିକ ମାନେ ଅଛନ୍ତି ଯେଉଁମାନେ ଚଳଉଛନ୍ତି ସେମାନଙ୍କ ଶାସକ ଦଳରେ ଅଛନ୍ତି ତେଣୁ ମତେ କହିବା କଥା ଯେ ଏ ଯେଉଁ ନେତା ମନ୍ତ୍ରୀ ଯେଉଁ ଏମଏଲଏ ଅଛନ୍ତି ତାଙ୍କୁ ତ ଦରମା ମିଳିଯାଉଛି ସେମାନେ ଆରାମସେ ତାଙ୍କର ମାସିକିଆ ଖର୍ଚ୍ଚ ଉଠିଯାଉଛି କିନ୍ତୁ ଯେଉଁ କଳାକାର ଭାଇମାନେ ଅଛନ୍ତି ବହୁତ କେତେ କଷ୍ଟରେ ଚଳୁଛନ୍ତି ସେ କଥା ତ ଭାବିବା କଥା ନା ସରକାରଙ୍କର ତେଣୁ ବହୁତ ଗୁଡ଼ିଏ କଥା ମନେ କରୋନା ଅନେକ ଅନେକ ଉପରୁ ପରଦା ହଟେଇଛି ଅନେକ ମୁଖା ଖୋଲିଛି ଅନେକ କଥା ଆସିଛି ତେଣୁ ଯେମିତି କହିଲେ ଭାଇ ଏବେ କହିଲେ ଯେ ତାଙ୍କ ପାଖରେ ଲିଷ୍ଟ ନାହିଁ ଯେ କୋଉ ମାନେ କଳାକାର କୋଉ ମାନେ ଅଛନ୍ତି ତା ଚିହ୍ନଟ କରିପାରୁନାହାନ୍ତି କିନ୍ତୁ ଯଦି ଆମେ ଏଇଠି ଗୋଟେ ଏଇଠି କଥା କହୁଛନ୍ତି ଯଦି ସରକାରଙ୍କ ଦେଖନ୍ତି ଯଦି ଉଦ୍ଦେଶ୍ୟ ଭଲ ଥିବ ଏଇଠି ଆମେ ମୁଁ ମୋଦି ସରକାରଙ୍କ ଉଦ୍ଦେଶ୍ୟ କଥା କହିବି ଆଜି ଯଦି ସେ କଳାକାର ଘରେ ଚୁଲି ଜଳିଛି କିଛି ମାତ୍ରାରେ ବି 1500 ଟଙ୍କା ମୋଦି ପଠେଇଛନ୍ତି ଆଜି ଡାଲି ଚାଉଳ ମୋଦି ହିଁ ପଠେଇଛନ୍ତି ତେଣୁ ସେଇଥିପାଇଁ ଏଇଟା ହଉଛି ଅବିୟସ୍ଲି ଗରିବ କଲ୍ୟାଣ ଆମେ ସମସ୍ତେ ଆମେ ଯେତେବେଳେ କଥା ହଉଛେ ଯଦି ଆଜି ରାଜରାସ୍ତାରେ ଆସୁଛେ ଆଜ୍ଞା ଆମ ଘରେ ପଇସା ନାହିଁ ପେଟ ପୋଷିବା ପାଇଁ ଆଜି ପଇସା ନାହିଁ ଆମେ ସମସ୍ତେ ନିରାଶ ହେଇଛୁ ତେଣୁ କିଏ ତାର ଉତ୍ତରଦାୟିତ୍ୱ କିଏ କାହା କିଏ ଆମ କଥା ବୁଝିବା କଥା ତେଣୁ ଏ ସରକାର କ'ଣ ପାଇଁ ଶୋଇଛନ୍ତି ଏଭଳି ଯେଉଁ କହନ୍ତି ଯେମିତି ବୈମାତୃକ ଯେଉଁ ଗୋଟେ ମନୋଭାବ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଯେଉଁଟାକି ମୁଁ କହିବି ମୁଁ ଗୋଟେ ଟିଭି କିମ୍ବା ସିନେମା କଳାକାର ହେଇପାରେ କିନ୍ତୁ ମୁଁ ଜାଣିଛି ଯାତ୍ରାର କଳାକାର ମାନେ ଯେଉଁ ଦର୍ଶକ ସବୁଠୁ ଅଧିକ ଆମର ରାଜ୍ୟରେ ଏବଂ ତାର ଟିକେଟ୍ ବହୁତ ଅଧିକରେ ବିକ୍ରି ହୁଏ ସିନେମାଠୁ ମଧ୍ୟ ତେଣୁ ଆଜି ତାକୁ ଗୋଟେ ଏଇଟା ଗୋଟେ ସମୟ ଆସିଛି ଏକତ୍ରିତ ହୋଇକି ସିରିୟସ୍ଲି ସରକାର ଏ ବିଷୟରେ ସଜାଗ ହେବା କଥା ଏବଂ ଆକୁ ଗୋଟେ ଇଣ୍ଡଷ୍ଟ୍ରିର ରୂପ ଦେବା କଥା ମ୍ୟାଡ଼ାମ୍ ଆପଣ କୁହନ୍ତୁ ରଶ୍ମି ମ୍ୟାଡ଼ାମ୍ ଯେଉଁ ପ୍ରତିଶ୍ରୁତି କଥା ଆପଣ ଶୁଣିଲେ ପୁରା କଳାକାରମାନେ କହିଲେ ସମସ୍ତଙ୍କ ଭରସା ଥିଲା ଯେ ସରକାର ଗୋଟେ ପ୍ୟାକେଜ୍ ଘୋଷଣା କରିବେ ଏବଂ ମଞ୍ଚ ଖୋଲିବେ ଦୁଇଟି ଜାଗାରୁ ଗୋଟିଏ କଥା ବି ରଖିଲେ ନାହିଁ ଦେଖନ୍ତୁ ଏବେ ତ ଦୀର୍ଘ 11 ମାସ ହେଲାଣି ସମସ୍ତେ ଯେମିତି ଗୋଟେ ସମସ୍ତେ ପ୍ରଭାବିତ ହେଇଛନ୍ତି କୋଭିଡ଼ରେ ପ୍ରତ୍ୟେକ ସ୍ତର ପ୍ରତ୍ୟେକ ବର୍ଗର ମଣିଷ ଆଜି ନିଶ୍ଚିତ ଭାବରେ ପ୍ରଭାବିତ ହେଇଛନ୍ତି ଆଉ ବିଶେଷ କରି କଳାକାର କଥା କହିବି ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା ସେଠାରୁ ଏ ପର୍ଯ୍ୟନ୍ତ ମଧ୍ୟ ଏମିତି ବହୁତ ନଜିର ଅଛି ରାଜଧାନୀରେ ଏବଂ ମାର୍କେଟମାନଙ୍କରେ ଯେଉଁଠି କଳାକାର ଭାଇଟେ ତା'ର ମୁଖ୍ୟ ପେଶାକୁ ଛାଡ଼ିକି ଆସିକି ରାଜରାସ୍ତାରେ ଫଳ ବି ବିକିଛନ୍ତି ପରିବା ମଧ୍ୟ ବିକିଛନ୍ତି କାହିଁକି ନା ସେ ପରିବାରର ଗୁଜୁରାଣ ମେଣ୍ଟେଇବା ପାଇଁ ଏବଂ ସଂସ୍କୃତି ବିଭାଗ ପାଖରେ ଦୁଃଖର ସହିତ କହିବୁ ଯେ ପ୍ରକୃତରେ କୌଣସି ଡାଟା ନାହିଁ କଳାକାରମାନଙ୍କୁ ଆସିଲା ବେଳକୁ ମୁଁ ବୁଝୁଥିଲି ଭାଇମାନଙ୍କଠୁ
ଯେ କଳାକାରମାନଙ୍କୁ କ'ଣ ଦିଆଯାଇଛି, ଏଇ ଲକଡାଉନ୍ ଭିତରେ କ'ଣ ସ୍ପେଶାଲ୍ ପ୍ୟାକେଜ୍ ଦିଆଯାଇଛି ଆପଣମାନେ ଦେଖନ୍ତୁ। ସବୁଥିରେ ଦୁର୍ନୀତି, ଆପଣଙ୍କର ମାସ୍କ ଘୋଟାଲା ଠାରୁ ଆରମ୍ଭ କରିକି କ୍ୱାରେଣ୍ଟାଇନ୍ ସେଣ୍ଟର୍ରେ ବାସନପତ୍ର କିଣିବାଠୁ, ଗୋଟେ ବେଡ଼ସିଟ୍ କିଣିବାଠୁ, ଗୋଟେ ବାଲ୍ଟି ମଗ କିଣିବା ଯାଏଁ ସବୁଥିରେ ଶହ ଶହ କୋଟି ଟଙ୍କାର ପ୍ୟାକେଜ୍ ଯାହା କାମରେ ଲାଗିଛି, ଯାହା ବାଟମାରଣା ହେଇଛି। କିନ୍ତୁ ଗୋଟେ ପରିବାରକୁ ଯେତେବେଳେ ଯାଉଛି ପେଟକୁ ଗଣ୍ଡେ ଖାଇବା ପାଇଁ ଯାଉଛି, ସେହି ସମୟରେ କ'ଣ ପାଇଁ ସରକାର ନୀରବ ରହିଲେ, ସେଇଟା ଆଜି ବଡ଼ ମୁଖ୍ୟ କଥା। ଏବଂ କଳାକାର ଭାଇଟେ ଯେଉଁ ଅବସ୍ଥା ଦେଇକି ଗତି କରେ, ସେଇଟା ଓଡ଼ିଶାରେ ସବୁଠାରୁ ଦୟନୀୟ ଅବସ୍ଥା। ସିଏ ଆପଣଙ୍କର ଯାତ୍ରା କଳାକାର କୁହନ୍ତୁ କିମ୍ବା ଯାହା ପିଙ୍କି ଭଉଣୀ କହିଲେ, ଯେକୌଣସି କଳାକାର ହୁଅନ୍ତୁ, ଗୋଟେ ଦାସକାଠିଆ ପାଲା ଠାରୁ ଆରମ୍ଭ କରିକି ଯାତ୍ରା କଳାକାର ପର୍ଯ୍ୟନ୍ତ, ଏ ସମସ୍ତଙ୍କୁ ଯେଉଁ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଆମକୁ ଗୋଟେ ଦିଗ୍ଦର୍ଶନ ଦେବା ପାଇଁକି ମଧ୍ୟ ଯାତ୍ରା କଳାକାର ଭାଇ ଭଉଣୀମାନଙ୍କର ବହୁତ ଉଦ୍ୟମ ରହିଛି। ତେଣୁ ମୁଁ ତ ଭାବୁଛି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ବିଜେଡି ସରକାର ଆସିଲା ପରେ ଏଇ ପାଖାପାଖି ବହୁ ଗୁଡ଼ିଏ ଯାତ୍ରା କଳାକାର, ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ ହିରୋଇନ୍ ମାନେ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ଏବଂ ଯାତ୍ରା ଜଗତର ବୋଧହୁଏ ବହୁତ ନାମକରା ମାଲିକ ଯେଉଁମାନେ, ସେମାନେ ବିଜେଡି ସହିତ ସିଧାସଳଖ ଭାବରେ ସେମାନେ ଆଟାଚ୍ ଅଛନ୍ତି। ତେଣୁ ମୁଁ କାହିଁ ଭାବିପାରୁନି ତା ଭିତରୁ କିଏ ବିଜେଡ଼ିର ଯେଉଁ ଭାଇମାନେ ଯାତ୍ରା ଜଗତର ମାଲିକମାନେ ଅଛନ୍ତି, ହୁଏତ ଆସିଛନ୍ତି କି ନ ଆସିଛନ୍ତି, ଆସିଥିଲେ ଭଲ ହୋଇଥାନ୍ତା, କାହିଁକିନା ଏଇଟା ତାଙ୍କ ପରିବାର, ଏଇଟା ବଡ଼ କଥା ହେଉଛି, ଯେଉଁଥିରୁ ସେମାନେ ବି କିଛି ପଇସା ଇନକମ୍ କରୁଛନ୍ତି, ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ଇଲେକ୍ସନ୍ ସମୟରେ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଆଜ୍ଞା। ତେଣୁ ସେମାନେ ସମସ୍ତେ ଆଜି ବୋଧେ ଏକତ୍ରିତ ହୋଇପାରିନାହାନ୍ତି, ବୋଧହୁଏ ପ୍ରଥମ ଦିନ ମୁଁ ଆଶା କରିବି ଯେ ସମସ୍ତେ ଗୋଟେ ଏକଜୁଟ୍ ହୋଇ ଲଢ଼ିବା ଦରକାର। ତେଣୁ ଆଜି କୌଣସି ବିଜେଡ଼ିର ଜଣେ ଆସିପାରିଲେ ନାହିଁ, ସିଏ ଉତ୍ତରଦାୟୀ ହୋଇପାରିଥାନ୍ତା ଆମ ପାଖରେ। ବହୁତ କଳାକାରମାନେ ଏମ୍ପି ହୋଇଯାଇଛନ୍ତି, ବହୁତ କଳାକାରମାନେ ଅତୀତରେ ଏମ୍ପି ଥିଲେ, ଏମ୍ଏଲ୍ଏ ମଧ୍ୟ ଥିଲେ। ଯେଉଁ କଥା କହିଲେ ଆମେ ସେ କଥାକୁ ଆଉ ଥରେ ଆସିବା, ପ୍ରକୃତରେ ରାଜନୀତିକୁ ଆମେ ଯିବା ନାହିଁ, କଳାକାର କଳାକାର ହେଉଛି ତାକୁ ପେଟ ପାଇଁ ଲଢ଼େଇ କରୁଛି। ହଁ, ଆପଣ କହିଲେ ଯେ ନିର୍ବାଚନ ବେଳେ ବହୁତ ସାହାଯ୍ୟ କରିଥିଲେ, ଆଜି ଚାପରେ ସମସ୍ତେ ଅଛନ୍ତି, ଚାପର ଅଛି ନା, ଏଇଟା କହିବା ପାଇଁ ମୁଁ କାହିଁ ଅସ୍ୱୀକାର କରୁଛି, ମୁଁ ଦେଖିଛି ଆଜ୍ଞା। ତେଣୁ ସେମାନେ ଆଜି ଥିଲେ ଏ ଭାଇମାନଙ୍କର ଭଉଣୀମାନଙ୍କ ସ୍ୱରଟା ଆଉ ଟିକେ ତୀବ୍ରତର ହେଇପାରେ, ସେମାନେ ଆକସ୍ମିକ ନାହାନ୍ତି ବୋଲି ଆପଣ କହୁଛନ୍ତି, ମତେ ତ ଲାଗୁନି ଯାତ୍ରା ମାଲିକମାନେ ନାହାନ୍ତି ଆପଣ ସହିତ, ସେମାନେ ଯେଉଁଠି ହଜାର ସଂଖ୍ୟାରେ କଳାକାର ଭାଇ ଯାତ୍ରା ମାଲିକମାନେ ନାହାନ୍ତି ଆପଣ ସହିତ, ଯାତ୍ରା ମାଲିକଙ୍କର ବହୁତ କ୍ଷତି ହେଇଛି, ଯାତ୍ରା ମାଲିକଙ୍କର ସବୁଠାରୁ ବେଶୀ କ୍ଷତି ହେଇଛି। ଯାତ୍ରା ମାଲିକମାନେ ଆପଣ ସହିତ, ଯାତ୍ରା ମାଲିକମାନେ ଆମ ସହିତ ଅଛନ୍ତି ନା, ଆମେ ଗୋଟେ ଗ୍ରୁପରେ ରହିଛୁ, ଗୋଟେ ପରିବାର ଆମର, ସିଏ ହେଉଛନ୍ତି ଆମର ମ୍ୟାଡମ୍। ଯାହା କହିଲେ ଯେ ନିର୍ବାଚନ ସମୟରେ ବହୁତ ସାହାଯ୍ୟ କରିଛନ୍ତି ଯାତ୍ରା ମାଲିକମାନେ ସରକାରଙ୍କୁ, ଯାତ୍ରା ମାଲିକମାନେ କ'ଣ ସାହାଯ୍ୟ କରୁଛନ୍ତି ଦାଟ୍ସ ଆଇ ଡୋଣ୍ଟ ନୋ, ବଟ୍ ମୁଁ ଏତିକି ଜାଣିଛି ସେ ଆମ ପରିବାରର ମୁଖିଆ, ଏବେ ପରିବାର ମୁଖିଆ ମ୍ୟାଡାମ ଅଛନ୍ତି ଆମ ସହିତ, କିନ୍ତୁ ଏଇ ଯୋଉ ପରିବେଶ ବର୍ତ୍ତମାନ ଯୋଉ ଘଡ଼ିଛନ୍ତି ମୁହୂର୍ତ୍ତ, ଏଇ ମୁହୂର୍ତ୍ତରେ ସେ କ'ଣ କରିବେ, ଯେକି ଏକା ତ ସେ ବିଚାର ଦେଇପାରିବେନି, ହୁଏତ ତାଙ୍କ ଦଳୀୟ ତାଙ୍କ ସୁପ୍ରିମୋ ବିଚାର ଦେବେ, ତେଣୁ ଏକାକୁ ମୁହଁ ଖୋଲି ହବ କି, ତେଣୁ ବର୍ତ୍ତମାନ ବୋଧ ହୁଏ, କିନ୍ତୁ ବର୍ତ୍ତମାନ ସମସ୍ତେ ଅନୁଭବ କରୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ, ଯେତେ ଦର୍ଶକଙ୍କୁ ପଚାରି ଦିଅନ୍ତୁ, ସବୁ ବର୍ଗକୁ ଯଦି ଫ୍ରିଡମ୍ ଦେଇ ଦିଆଗଲା, ଯଦି ସ୍ୱାଭାବିକ ହେଇପାରିଲା, ତାହେଲେ ଏଇ ମଞ୍ଚ କଳାକାର। ମ୍ୟାଡ଼ାମ ଆଉ ଗୋଟେ କଥା କହୁଥିଲେ ଯେ ମୋର ବି ମନେ ପଡ଼ୁଛି, ଯେତେବେଳେ ନିର୍ବାଚନ ହେଉଥିଲା ଆପଣମାନେ ମଧ୍ୟ ସହଯୋଗ କରିଥିବେ, କୌଣସି ନା କୌଣସି ଦଳକୁ ସହଯୋଗ କରିଥିବେ, ପ୍ରଚାର କରିଥିବେ, ଆପଣଙ୍କ କଥା ସ୍ପେସିଫିକ କହୁନେ, ଯାତ୍ରା କଳାକାର ସମସ୍ତେ ଯେଉଁମାନେ ସହଯୋଗ କରିଛନ୍ତି ଏଇ ଉପନିର୍ବାଚନ ସଭାରେ, ମୁଁ ବ୍ୟକ୍ତିଗତ କଥା କହୁଛି, ମୁଁ ବି ସହଯୋଗ କରିଛି, ମୁଁ ସହଯୋଗ କରିଛି, କାହିଁକି ନା ସେତେବେଳେ ଆମର ନୃତ୍ୟ କଳାକାର, ମେଲୋଡି କଳାକାର ସେମାନଙ୍କ ଦରକାର, ପଇସା ବାବା ଦିଅ ଏଇ ଗୋଟେ ଦିନ ରହୁଛି 200 ଟଙ୍କା ଇଏ ନବ, ତେଣୁ ଆମକୁ ଦରକାର ହେଉଛି ପଇସା, ଆମେ ଆପଣ କଳାକାର ହିସାବରେ, ଆପଣ କଳାକାର ହିସାବରେ, କଳାକାର ହିସାବରେ, କିନ୍ତୁ ଏବେ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ସରକାର ଆମ କଥା ଶୁଣୁନାହାନ୍ତି, ବର୍ତ୍ତମାନ ସରକାର ଆମ ସହିତ ଆହୁରି ପ୍ରହସନ ଆରମ୍ଭ କରିସାରିଲେଣି, 500 ଲୋକଙ୍କୁ ନେଇକି ଯାତ୍ରା କରିବା ପାଇଁ ଅନୁମତି ଦେଇଦିଅ, ଅନୁମତି ଦେଇ ଦିଆଗଲା, କିନ୍ତୁ ଆମେ କେଉଁଠି ଯାତ୍ରା କରିବା, ବିଧାନସଭାରେ ଜିଲ୍ଲାପାଳ ଦେଉନାହାନ୍ତି ଅନୁମତି, ଜିଲ୍ଲାପାଳ ଅନୁମତି ଦେଉନାହାନ୍ତି, ତାହେଲେ କେଉଁଠି କରିବା, ନିଜ ନିଜ ଘରେ ନା ମାଲିକ ଯେଉଁଠି ଆଖଡ଼ା କରୁଛନ୍ତି ସେଇଠି ନା ନବୀନ ନିବାସରେ, ସରକାର ଯେଉଁ ଅନୁମତିଟା ଦେଲେ ଯେ ସେଇଟା ଆମେ କେଉଁଠି କଳା ପରିବେଷଣ କରିବୁ, ସେଇ ଉତ୍ତରଟା ବି ମଧ୍ୟ ମୁଁ ଆପଣଙ୍କ ଜରିଆରେ ମାଗିବାକୁ ଚାହୁଁଛି। ସରକାର ଅନୁମତି ଦେଲେ ପ୍ରକ୍ରିୟା କି ଆପଣଙ୍କର ବାଘ ମାରିବେ, ସେଠି ଗୋଟେ ଦିନ ଦୁଇ ଦିନ ହେଇଥିଲା ବନ୍ଦ, ତାପରେ ବନ୍ଦ କରିଦେଲେ, ବନ୍ଦ କଲେ ଆଉ ପ୍ରଶାସନ ସେଠି ବନ୍ଦ କଲେ, କଲେକ୍ଟର ମାନଙ୍କୁ ଲୋକାଲ ଆଡମିନିଷ୍ଟ୍ରେସନ ଉପରେ ଯେତେବେଳେ ଛଡ଼ାଗଲା, ସେମାନେ କହିଲେ 500 ଲୋକ 500 ଲୋକଙ୍କୁ ନେଇକି ଆପଣମାନେ ଯାତ୍ରା କରନ୍ତୁ, ଯାତ୍ରା କରନ୍ତୁ, ସମ୍ଭବ ସମ୍ଭବ ନୁହେଁ, ତାଙ୍କର ଲସ୍ ବହୁତ, ଯାହା ତ ଲସ୍ ହେଇଛି, ଯଦି ଏମିତି ପର୍ଯ୍ୟାୟରେ ଯଦି ନାଟକ ପରିବେଷଣ କରାଯିବ ଆହୁରି ଲସ୍ ହବ, କମିଟିର ବହୁତ ଲସ୍, ତାହେଲେ କମିଟି ଜଣେ କାହିଁକି ନେବ, ଯେଉଁମାନେ କଳାକାର ଅଛନ୍ତି ସେମାନଙ୍କ ଭିତରୁ କିଏ କହିବା ପାଇଁ ଚାହିଁବେ ଯେ ପ୍ରକୃତରେ ଏଇ ଯେଉଁ ଯେତେବେଳେ ଆପଣଙ୍କ ଜୀବିକା ଗଲା,
ଅନ୍ୟ ଜୀବିକାରେ ଯେମିତି ମ୍ୟାଡ଼ାମ୍ କହୁଥିଲେ ଯିବା ବିକିଲେ ଅନ୍ୟ ଜିନିଷ ଆପଣ ନେଇଛନ୍ତି ଆଦର ନେଇଛନ୍ତି କରୋନା ଅନେକ ଶିଖେଇଛି ଆପଣ କହିବା ପାଇଁ ଚାହିଁବେ କି ଆପଣଙ୍କ ମଧ୍ୟ କିଏ ଅଛନ୍ତି ଯେଉଁମାନଙ୍କ ଅନୁଭୂତି ଏମିତି ଅଛି ଯେଉଁମାନେ ପେଟ ପାଇଁକି ମଞ୍ଚରେ ସିନା ଅଭିନୟ କରିପାରିଲେ ନାହିଁ କିନ୍ତୁ ଜୀବନ ସହ ସଂଗ୍ରାମ କରିବା ପାଇଁ ପରିବାରକୁ ବଞ୍ଚିବା ପାଇଁ ଅନ୍ୟ ଠିଆ କହିବେ ଯେ ଆପଣଙ୍କ ମାନଙ୍କ ମଧ୍ୟରୁ ଅଭିନୟ କରିପାରିଲେ କିନ୍ତୁ ଜୀବନ ଯୁଦ୍ଧରେ ନ ହାରିବା ପାଇଁ ଆପଣ ଲଢ଼େଇ କରିଛନ୍ତି ସଂଗ୍ରାମ କରିଛନ୍ତି ଅନ୍ୟ ଜୀବିକାକୁ ଆପଣେଇଛନ୍ତି ଏମିତି ଅଛନ୍ତି କିଛି ପ୍ରସଙ୍ଗ ହେଉଛି ବର୍ତ୍ତମାନ ନ୍ୟାୟ ପାଇଁ ମହାପଞ୍ଚାୟତ କିନ୍ତୁ ଏଇ ମହାପଞ୍ଚାୟତର ସରପଞ୍ଚ ନାହାନ୍ତି ଏଠି ଏହା ସବୁଠାରୁ ବଡ଼ ଦୁଃଖର କଥା ଆମେ ବିଧାନସଭା ସମ୍ମୁଖରେ ବସିକି ଧାରଣା ଦେଉଛୁ କିନ୍ତୁ ସରପଞ୍ଚ ଉପସ୍ଥିତ କେହି ରହିପାରିଲେନି ଆପଣଙ୍କ ମାଧ୍ୟମରେ ଆପଣଙ୍କ ଜରିଆରେ ଆମେ ଏଇ ସମ୍ବେଦନଶୀଳ ପ୍ରସଙ୍ଗକୁ ଦୁଃଖ ସହିତ ବାସ କରୁଛୁ ଦ୍ୱିତୀୟ କଥା ମାନେ ଏମିତି ସ୍ଥିତିରେ ଅଛି ମ୍ୟାଡ଼ାମ୍ କହୁଥିଲେ ଆମମାନଙ୍କର ନଥି ତିଥି ପରିଚୟ ସରକାରଙ୍କ ପାଖରେ ନାହିଁ ଆମେ କେତେ ସଂଖ୍ୟାର କଳାକାର ଯାତ୍ରାରେ କାମ କରୁଛୁ କର୍ମଚାରୀ କେତେ କାମ କରୁଛୁ ସରକାରଙ୍କ ପାଖରେ ସପୋର୍ଟ ନାହିଁ ସେମାନେ ଦେଇଛନ୍ତି କେବେ ମାନେ ଯେତେବେଳେ ଆଲୋଚନା ହେଇଛି ଆଲୋଚନା ଯେତେବେଳେ ସରକାରଙ୍କୁ ଦିଆଗଲାନି ତାହେଲେ ଆମର କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ଆଲୋଚନା କଲେ କେମିତି ସେମାନେ ତ ନିଜେ ତାଙ୍କ ତରଫରୁ କହିଥିଲେ ଯେ ଆମେ ଆର ତଥ୍ୟ ସଂଗ୍ରହ କରି ଆପଣଙ୍କୁ ଖୁବ୍ ଶୀଘ୍ର ଗୋଟେ ପ୍ୟାକେଜ୍ ବ୍ୟବସ୍ଥା କରିବୁ ତାପରେ ସେମାନଙ୍କୁ ଡାକିଲେନି କଳାକାର କର୍ମଚାରୀ ସଂଘ ଅପେକ୍ଷା କରି ରହିଛି କିନ୍ତୁ କୌଣସି ପ୍ୟାକେଜ୍ ଘୋଷଣା ହେଲାନି ହଜାର ହଜାର କଳାକାର ଆଜି ନିଷ୍ପେଷିତ ଦୀର୍ଘ ଏଗାର ମାସ କାଳ ହାତ ଗୋଡ଼ ବାନ୍ଧିକି ଘର ଭିତରେ ପଡ଼ି ରହିଛନ୍ତି ଆମେ ବୋଧ ହୁଏ ଗୋଟିଏ ଜାତି କରୋନା କଟକଣାକୁ ସବୁ ଅତି ସତର୍କତାର ସହିତ ଅବଲମ୍ବନ କରିଛୁ ଆମେ ଯାତ୍ରା କରିନୁକୁ ମଞ୍ଚକୁ ଯାଇନୁ ତାପରେ ବି ସରକାର କୋହଳ କଲେ ମଦ ଦୋକାନ ଖୋଲିଲା ପାର୍ଟି ପ୍ରୋଗ୍ରାମ ହେଲା ମନ୍ଦିର ଖୋଲିଲା ହୋଟେଲ ଖୋଲିଲା ସ୍କୁଲ କଲେଜ ଖୋଲିଲା ଗଣଧାରଣ ହେଲା ନିର୍ବାଚନ ହେଲା ତୋଷାଳୀ ମେଳା ହେଲା ପହରଦିନ ବାଣିଜ୍ୟ ମେଳା ହେଲା ସବୁକିଛି ସମ୍ଭବ ହେଲା ସବୁ ହେଉଛି ତାହେଲେ ମଞ୍ଚ କାହିଁ ଖୋଲୁନାହିଁ ଅସୁବିଧା କେଉଁଠି ରହୁଛି ଆପଣ ଭାବୁଛନ୍ତି ମଞ୍ଚ ଏଇଥିପାଇଁ ଖୋଲୁନି ଯେହେତୁ ଆମମାନଙ୍କର ତଥ୍ୟ ସେମାନଙ୍କ ପାଖରେ ନାହିଁ ତେଣୁ ସେମାନେ ଆମକୁ ଖୋଲିବାକୁ ସୁଯୋଗ ଦେଉନାହାନ୍ତି ପ୍ରଥମେ ସେମାନେ ଆମକୁ ତଥ୍ୟ ସଂଗ୍ରହ କରନ୍ତୁ ଆମେ କେତେ କଳାକାର କର୍ମଚାରୀ ସଂଗ୍ରହ କରିବା ପାଇଁ ସରକାରଙ୍କୁ କେତେ ଦିନ ଲାଗିବ ଆଉ ନଭେମ୍ବର ଛଅରୁ ଆପଣ କଥାବାର୍ତ୍ତା ହେଇଥିଲା ଆଉ କେତେ ଦିନ ଲାଗିବ ଭାବୁଛନ୍ତି ସେ କଥା ସରକାର ହିଁ କହିପାରିବେ କେତେ ସମୟ ନେଲେ ସେମାନେ ଆମ ଜୀବିକାକୁ ଦେବେ ଆମ ଜୀବନ କଥା ବୁଝିବେ ସରକାର ହିଁ କହିବେ ଅତି ଦୁଃଖର ପ୍ରସଙ୍ଗ ଇଏ ସରକାର ବିକାଶର ନାରା ଦେଉଛନ୍ତି କଳାହାଣ୍ଡିର ଭୋକର ହାଣ୍ଡି ଭୋକର ପେଟକୁ ଭାତର ହାଣ୍ଡି କରିଦେଲେ କିନ୍ତୁ କଳାକାରମାନଙ୍କ ପେଟରେ ନାତ ମାରିଲେ ଓଡ଼ିଶାର କଳାକାର ରାଜ୍ୟ ଛାଡ଼ି ଯାଇକି ୱେଷ୍ଟବେଙ୍ଗଲରେ ଖଟୁଛନ୍ତି ଓଡ଼ିଶାର କଳାକାର ଯାଇ ଗାଁରେ ଗତି ଖଟୁଛନ୍ତି ଗୁଜୁରାଟରେ ଦାଦନ ଖଟୁଛନ୍ତି ରାସ୍ତା କଡ଼ରେ ବସି ପରିବା ବିକ୍ରି କଲେ ଆଜ୍ଞା ରାସ୍ତା କଡ଼ରେ ବସି ଚା ବିକ୍ରି କଲେ କିନ୍ତୁ ସରକାର ଆମ ସଂସ୍କୃତି ବିଭାଗ କେହି କର୍ଣ୍ଣପାତ କଲେନି କେହି ଟିକେ ଦେଖିଲେନି ଏହାଠାରୁ ବଡ଼ ଦୁଃଖର କଥା ଇଏ କଳାକାର ଜାତି ପାଇଁ ଆଉ କିଛି ନାହିଁ ଆଉ କିଏ କହିବା ପାଇଁ ଚାହିଁବେ ଆପଣଙ୍କ ଭିତରୁ ଆପଣ କୁହନ୍ତୁ ନମସ୍କାର ଆଜ୍ଞା ଏ ଯେଉଁ ନ୍ୟାୟ ପାଇଁ ମହାପଞ୍ଚାୟତ ସଂଘରେ ଆମେ ନ୍ୟାୟ ମାଗୁଛୁ ସରକାରଙ୍କୁ ଯେ ସରକାର ବର୍ତ୍ତମାନ ଆଖିଠାର ମାରି ଯେଉଁ ପ୍ରଶାସନ ହାତରେ ଟେକି ଦେଇଛନ୍ତି ଆପଣ ବି ଆଲୋଚନା କରୁଥିଲେ ପାଞ୍ଚଶହ ଲୋକ ପାଇଁ ପରମିସନ ଦେଇଛନ୍ତି ଆଉ ମିଛ ନା ମିଛ କିଛି ପରମିସନ ନାହିଁ ଆଜି ମୁଁ କହୁଛି ଆଜି ଚାରିଟା କମିଟି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ବସିଥିଲେ ସେମାନଙ୍କୁ ପ୍ରଥମେ ଅଫିସ ସ୍ତରରେ କୁହାଗଲା ଆପଣମାନେ ଯଦି ଯାତ୍ରା କରିବେ ତାହେଲେ ପାଞ୍ଚଶହ ଲୋକ ଇନକ୍ଲୁଡିଂ କଳାକାର କଳାକାର ଆମେ ଦେଢ଼ଶହ ଅଛୁ ଆଉ ତିନିଶହ ପଚାଶକୁ ନେଇକି ଯାତ୍ରା କରିବେ ତାହେଲେ ପରମିସନ ଦିଆଯିବ ଏବଂ ସେଥିପାଇଁ ଆପଣଙ୍କୁ ପଚାଶ ହଜାର ଟଙ୍କା ଡିପୋଜିଟ୍ କରିବେ ତା ଛଡ଼ା ଜଣେ ବ୍ୟକ୍ତି କମିଟିର ଜଣେ ବ୍ୟକ୍ତି ଏଗ୍ରିମେଣ୍ଟ କରିବ ଯଦି କୌଣସି କୋଭିଡ ନିୟମକୁ ମାନନ୍ତି ନାହିଁ ତାହେଲେ ତାଙ୍କୁ ଆମେ ଆରେଷ୍ଟ କରିବୁ ଭୟ ଦେଖେଇଲେ ଏବଂ ଜିଲ୍ଲା ପ୍ରଶାସନ ଆଲୋଚନା କଲାବେଳେ ଏହା କହୁଛି ଭଦ୍ରକ ଆଜିର କଥା କହୁଛି ଯାହାଫଳରେ ସେଥିରେ ବି କମିଟିବାଲା ମୋତେ ପଚାରିଲେ ଏବଂ ଦୁଇଟି କମିଟି ଯାତ୍ରା କରିବାର ଥିଲା ଆମେ ପ୍ରଥମେ ଆରମ୍ଭ କରିବୁ ଦୁଇ ମାସ ଧରି ରିହର୍ସଲ୍ କରିକି ମାଲିକ କ୍ଷତିଗ୍ରସ୍ତ ପ୍ରତିଦିନ ପନ୍ଦର କୋଡ଼ିଏ ହଜାର ଖର୍ଚ୍ଚ କରି ଏ ପରିସ୍ଥିତିରେ ଆମେ ଚିନ୍ତା କଲୁ ଯେ ଯେମିତି ହଉ ଆପଣଙ୍କୁ ବରଂ ପଇସାପତ୍ର ଆମେ ଦେବୁ ଆପଣ ସେଇ ତିନିଶହ ପଚାଶ ଲୋକଙ୍କୁ ନେଇ ଯାତ୍ରା କରିବେ ହଁ ମାରନ୍ତୁ ସେଟା ପରେ ତାପରେ ସେମାନଙ୍କୁ ଗ୍ରିଭାନ୍ସ ପାଇଁ ଦେଲେ ଯେ ଜିଲ୍ଲା ଆସିଲେ ଆପଣ ତାଙ୍କ ସହିତ ଆଲୋଚନା କରି ଫାଇନାଲ୍ କରିବେ ଏବଂ ଜିଲ୍ଲାପାଳ ଆସିଲେ ଏମାନେ ଯାଇକି ଭେଟିଲେ ଦୁଇ ଜଣ ଲେଖା ପ୍ରତିନିଧି ଶେଷରେ ସେମାନଙ୍କୁ ଜିଲ୍ଲାପାଳ ଜ୍ଞାନ ବାବୁ ଯିଏ ଅଛନ୍ତି ସେଠି ସେ କହିଦେଲେ ଯେ ବର୍ତ୍ତମାନ କୋଭିଡ଼ର ପରିସ୍ଥିତି ଯାହା ଆମେ ପାଞ୍ଚଶହ ଲୋକ କ'ଣ ପାଞ୍ଚ ଲୋକଙ୍କୁ ନେଇକି ବି ଯାତ୍ରାକୁ ପରମିସନ ଦେଇପାରିବୁ ନାହିଁ ଯାତ୍ରା ଆମେ ଆଜିର ଘଟଣା ତେଣୁ ଏହା ସରକାରଙ୍କର ଆଖିଠାର ନା ନାହିଁ ନାହିଁ କଳାକାରଙ୍କୁ ପରୋକ୍ଷ ଭାବରେ ନାତ ମାରିବାର କଥା ଆଜି କଳାକାର ଏଗାର ମାସର ଯନ୍ତ୍ରଣାରେ ଜଡ଼ିତ ପ୍ରତିଶ୍ରୁତି ପ୍ରତାରଣାର ରୂପ ନେଲାଣି ଏ ପରିସ୍ଥିତିରେ ଆମେ କରିବୁ କ'ଣ ଆଜି ରାଜରାସ୍ତାକୁ ଆସିଛୁ ଯେଉଁ
କାହିଁକି ଆସିଛୁ? ଗୋଟେ କଥା ଅଛି, କଳାକାର ଜୀବନ ଫୁଲର ମତନ। ସେ ପରିସ୍ଥିତିରେ କଳାକାର ଆଜି ଦିନରେ ଶୋଇକି ରାତିରେ ଆପଣମାନଙ୍କୁ ମନୋରଞ୍ଜନ ଦେବା କଥା, ସେଠି ଆଜି ରାସ୍ତାଘାଟରେ ଆଜି ଦେଖିଛନ୍ତି ନିର୍ଦ୍ଧୁମ ଖରାରେ ବସିଛନ୍ତି, ଦଳେ ବସିକିନି ଆଜି ପ୍ରତିବାଦ କରୁଛନ୍ତି। କାହିଁକି ପ୍ରତିବାଦ କରୁଛନ୍ତି? ଆଜି ଶହ ଶହ ନାରୀ, ଶହ ଶହ ଅଭିନେତ୍ରୀ ସେମାନେ 300 ପରମିଶନ ଦେଇଥିଲେ, ନହେଲେ ଆଜି 3000 କ'ଣ 30,000 କଳାକାର ଏଠି ଭେଟିଥାନ୍ତେ। ଏ ପରିସ୍ଥିତିରେ ଆପଣ ଚିନ୍ତା କରନ୍ତୁ, ଏ ବୈମିତ୍ରିକ ଭାବ କାହିଁକି, କ'ଣ ପାଇଁ? ତାର ତ ଉତ୍ତର ସରକାର ଦେବା ପାଇଁ ତାଙ୍କ ପ୍ରତିନିଧି ବି କେହି ନାହାନ୍ତି। ଆସିବେ ନାହିଁ, ଆସିବେ ନାହିଁ ସେମାନେ, କାରଣ ମୁଁ କହୁଛି ଆପଣ ଦେଖନ୍ତୁ, ବେଙ୍ଗଲରେ ଯାଇକି ଗୋଟେ ପାର୍ଟି ଯେତେବେଳେ ବାହାରି ଯାଇଛି, ପଦାକୁ ବାହାରି ଗଲାବେଳେ ଆମେ ସମୁଦ୍ର ଭିତରକୁ ନା ନଥିବା ନାବିକ ଭଳି ପଳିସି ଗଲୁ, ଆମର ସେଠି ଆହୁଲା ନାହିଁ, ସେଠି ଆମେ କରିବୁ କ'ଣ? ଯାତ୍ରା ବନ୍ଦ ହେଇଗଲେ ଶହ ଶହ କଳାକାର ଆମକୁ ମାଗିବେ ଖାଇବାକୁ ଦିଅ ପ୍ରତିଦିନ, ତେଣୁ ବାଧ୍ୟ ହେଇକିନି ଦୁଇଟି ପାର୍ଟି ଯାଇଥିଲେ, ଗୋଟେ ପାର୍ଟି ଫେରି ଆସିଲା, ପରମିଶନ ମାନେ ଯାତ୍ରା କୋଉଠି କରିବା, ଆଉ ସମୟ ନାହିଁ, ଜାଗା ନାହିଁ, ଆଉ ଗୋଟେ ପାର୍ଟି ମାସେ ହେଲା ସେଠି ଭେଟୁଛି। ଆଜ୍ଞା, ବେଙ୍ଗଲରେ ତ ଯାତ୍ରା କରୁଛନ୍ତି ସେମାନେ, ସେମାନେ ସେଥିପାଇଁ ଆପଣମାନେ ବୋଧ ହୁଏ କହିଛନ୍ତି ଯଦି ଓଡ଼ିଶା ସରକାର ଅନୁମତି ନ ଦିଅନ୍ତି ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟକୁ ଯିବୁ, ଅନ୍ୟର ନାଗରିକତ୍ୱ ଗ୍ରହଣ କରିବୁ, କ'ଣ କରିବୁ? ଆଚ୍ଛା, ଆପଣ କହିବା ପାଇଁ ଚାହିଁବେ ଯେଉଁ ଏଇ ଯେଉଁ ପ୍ରତାରଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତ ବୋଧ ହୁଏ ସାମିଲ ଥିଲେ ପୁରା ପ୍ରକ୍ରିୟାରେ। ମୁଁ କଳାକାର କର୍ମଚାରୀ ସଂଘର, ଯାତ୍ରା କଳାକାର କର୍ମଚାରୀ ସଂଘର ସମ୍ପାଦକ ଅଛି, ପ୍ରତି ମୁହୂର୍ତ୍ତରେ ମୁଁ ଯାଇଛି। ସରକାର ବହୁତ ପ୍ରତାରଣ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିଛି ବି ଗୋଟେ କାମ କରିନାହାନ୍ତି। ଜଣେ ଜ୍ଞାନୀ ଲୋକ ମୋତେ ଆଜି କହିଲେ ଯେ ତୁମର ଅର୍ଡ଼ର ହୋଇଯିବ, ଗୋଟିଏ ଉପାୟ କ'ଣ ନା, ଯେଉଁ 360,000 କଳାକାର ଅଛ, ତୁମେ କହିଦେଉ ଆମେ ବିଜେଡ଼ିରେ ଭୋଟ ଦେବୁ, ତାହେଲେ ତୁମେ ହୋଇଯିବ। ଜଣେ ଜ୍ଞାନୀ ଲୋକ ମୋତେ ଆଜି କହିଲେ, ତୁମେ ଯଦି ବିଜେଡ଼ି 360,000 କହିବ ଆମେ ସବୁ ବିଜେଡ଼ି ହୋଇଗଲୁ, ତୁମର ଦେଖିବ 2,000 କ'ଣ, ତୁମେ 20,000 ନେଇକି ଦର୍ଶକ କର, ତାହେଲେ କିଛି ଅସୁବିଧା ନାହିଁ, ସରକାର ଦେଇଦେବେ। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି ଆମ ସହିତ ପ୍ରତାରଣା କରିଛନ୍ତି, ଆମକୁ କହିଲେ ଗୋଟେ ପ୍ୟାକେଜ୍ ଦେବେ, ପ୍ୟାକେଜ୍ ଲିଷ୍ଟ ମୁଁ ନିଜେ ବି ଯାଇଛି, ଲିଷ୍ଟ କରାହେଇଛି, ଏବଂ ଯେଉଁ 360,000 କଳାକାର ପାଇଁ ସେଇଟା ବି ଆମକୁ କହିଛନ୍ତି, କଳାକାରଙ୍କୁ 8,000। ଆପଣଙ୍କର କେତେ ମାନେ ସଂଖ୍ୟା ସରକାର ପାଉନାହାନ୍ତି ନା କ'ଣ? ଯାତ୍ରା ଆମ ପାଖରେ ସେମିତି ଦେଇଦେବୁ, ଆମ ସବୁ ବିଭାଗରେ 360,000 କଳାକାର ଆମେ ଦେବୁ, ଆମ ପାଖରେ ଯାତ୍ରା ଯେଉଁ ଅଛନ୍ତି ଆମ ପାଖରେ 50,000 କଳାକାର କର୍ମଚାରୀ ଆମେ ଦେବୁ, ଯଦି ସେ ପାଉନାହାନ୍ତି ଆମେ ଦେଇପାରିବୁ। ଡାଟା ସଂଗ୍ରହ କରିବେ, ପ୍ୟାକେଜ୍ ଡାଟା ସଂଗ୍ରହ କରିବା ସହିତ କହିଛନ୍ତି, ଏବଂ ମୋତେ ନିଜେ କହିଛନ୍ତି, ଏବଂ ଯାତ୍ରା କଳାକାରଙ୍କୁ ଦିଆହେବ 8,000, ଏ ଯେଉଁ ପ୍ୟାକେଜ୍ ପାଲାବାଲାଙ୍କୁ 2,000, ଏମିତି କରିକି କହିଛନ୍ତି। 27 କୋଟି କେତେ ଲକ୍ଷ ଟଙ୍କାର ଗୋଟେ ବିଲ୍ କରିଛନ୍ତି, କହୁଛନ୍ତି ଆମେ ସଂଖ୍ୟା କେତେ ଏବେ ବି ପଚାରୁ, ଆମ ଫାଇଲ୍ ଯାଉଛି ପୁରା ଓଡ଼ିଶାରେ ଯାତ୍ରା କଳାକାରଙ୍କ ପରିବାର କେତେ, 3,00,000 ତାଠୁ ଅଧିକ ହବ? ନାଇଁ, ଯାତ୍ରା କଳାକାର ନୁହଁ, ଆମର ସବୁ ବର୍ଗର କଳାକାର 360,000, ସବୁ ବର୍ଗର, ସବୁ ବର୍ଗର, ତ ସମସ୍ତ ଜୀବିକା ହରାଇଛନ୍ତି, ସମସ୍ତ ଜୀବିକା ହରାଇଛନ୍ତି, ସରକାର ଦେବେ ବୋଲି କହିଥିଲେ। ହଁ, ସମସ୍ତଙ୍କୁ, ଆମେ ସମସ୍ତଙ୍କୁ, ଆପଣଙ୍କ ପ୍ରତିନିଧି ଯାଇଥିଲେ ସମସ୍ତଙ୍କ ପାଇଁ ଯାଇଥିଲୁ, ସମସ୍ତଙ୍କ ପାଇଁ ଯାଇଥିଲୁ, ଏବଂ ସମସ୍ତଙ୍କ ପାଇଁ ଦାବି ଆମେ ଜଣାଇଛୁ। ଏବଂ ବର୍ତ୍ତମାନ ଏଇ କଳାକାର କର୍ମଚାରୀ ସଂଘ ଜରିଆରେ ସବୁ କଳାକାର ସଂଗଠନ ଅଛନ୍ତି, ବର୍ତ୍ତମାନ ଏଇଠି ପ୍ରେଜେଣ୍ଟ ମଧ୍ୟ ଅଛନ୍ତି, ପଶ୍ଚିମ ଓଡ଼ିଶା କଳାକାର ସଂଘ, ଗଞ୍ଜାମ କଳାକାର ସଂଘ, ଯାଦୁକର ସଂଘ, ପାଲା ସଂଘ, ସମସ୍ତେ ଏଇଠି ଅଛନ୍ତି। ଆଉ ଶେଷରେ ଯଦି ସରକାର ଆମର ଏଇ ଯେଉଁ ଆଜିଠୁ ଆମେ ଆମର ଅନଶନ କରିଛୁ, 22-23 ନହେଲେ 24 ତାରିଖଠାରୁ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଯଦି ସରକାର ତାହା ନ ଶୁଣନ୍ତି, ତେବେ ଯେଉଁ ପଶ୍ଚିମବଙ୍ଗ ସରକାର ଆମକୁ ପରମିଶନ ଦେଉଛନ୍ତି, ଯେଉଁ ଝାଡ଼ଖଣ୍ଡ ସରକାର ଆମକୁ ପରମିଶନ ଦେଉଛନ୍ତି ଯାତ୍ରା କରିବା ପାଇଁ କଳା ପରିବେଶ, ଆମେ ଆମ ଆଧାର କାର୍ଡ଼ ଚେଞ୍ଜ କରିଦେବୁ, 360,000 କଳାକାର ଓଡ଼ିଶା ଛାଡ଼ିଦେବୁ। ଆପଣ ଦେଖିବେ, ନିଶ୍ଚିତ ଆମେ ଛାଡ଼ିଦେବୁ, ଆମେ ମାନେ ଆମର ବଞ୍ଚିବାର ଅଧିକାର ନାହିଁ। ଏ ଅଲ୍ଟିମେଟମ୍ କିଛି ଆପଣ ସରକାରଙ୍କୁ ଦେଲେଣି ଯେ ଆମେ ଓଡ଼ିଶା ଛାଡ଼ିବୁ, ଏମିତି କିଛି ଆପଣ ଅଲ୍ଟିମେଟମ୍ ସରକାରଙ୍କୁ ଦେଇଛନ୍ତି? ଆମେ କାଲି ପ୍ରେସ୍ରେ ଜଣାଇଛୁ, ଆପଣ ମାଧ୍ୟମରେ ଜଣାଉଛୁ, ଆମେ ଏଇଟା ଆଜି ଯଦି ଅନଶନ ହେଲା ପରେ ଆମେ ବିକ୍ଷୋଭ ପ୍ରଲ ନହେଲେ ଆମେ ତାପରେ ଅଲରେଡ଼ି ପଶ୍ଚିମବଙ୍ଗ ଆମେ ଅନ୍ୟ ରାଜ୍ୟକୁ ଆମେ ମଗେଇ ଆପ୍ଲାଏ କରିବୁ, ତାଙ୍କୁ ଜଣାଇକି ମଧ୍ୟ କରିବୁ, ଆପଣଙ୍କୁ ମଧ୍ୟ ଜଣାଇକି କରିବୁ, ଆମେ ରହିବୁ, ଜୀବିକା ପାଇଁ ମାଟି ଛାଡ଼ିବୁ, କେବଳ ଜୀବିକା ପାଇଁ ମାଟି ଛାଡ଼ିବୁ। ଆଚ୍ଛା, ଆଉ କିଏ କହିବା ପାଇଁ ଚାହିଁବେ? ଯେଉଁମାନେ ଜୀବିକା ହରାଇଛନ୍ତି ଏବଂ ଅନ୍ୟ ଜୀବିକାକୁ ଆପଣେଇଛନ୍ତି ଏଇ ସମୟ ଭିତରେ, କିଏ କହିବା ପାଇଁ ଚାହିଁବେ ଆପଣଙ୍କ ଭିତରୁ? ହଁ ଆଜ୍ଞା, ଆପଣ କୁହନ୍ତୁ, ଆପଣ ସାର୍ଙ୍କ ସାର୍ଙ୍କ ଆଜ୍ଞା କୁହନ୍ତୁ, ଆପଣ ଯୋଡ଼ି ହେଲେ ଆମ ସହିତ ଆପଣଙ୍କ ସଂଘର ଆପଣ ଆଚ୍ଛା କହୁନାହାନ୍ତି, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, କୁହନ୍ତୁ, ଏଇ ଯେଉଁ ସମୟ ବର୍ତ୍ତମାନ, ହଁ ଠିକ୍ ଅଛି, କୁହନ୍ତୁ କୁହନ୍ତୁ, ଏଇ ଯେଉଁ ସମୟ ବର୍ତ୍ତମାନ ପଡ଼ିଛି, ସରକାର ଏମାନଙ୍କ ପେଟକୁ ନାତ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି କଳାକାର ସଂଘ। ଓଡ଼ିଶାର ସମସ୍ତ କଳାକାରଙ୍କ ପେଟକୁ ନାତ ମରାହେଇଛି, ଯେ ସବୁଆଡ଼େ ଗହଳି ଚଳିବନି, କିନ୍ତୁ ରାଜନୈତିକ ଲାଇନ୍ରେ ତ ଗହଳି ଚଳୁଛି ନା,
କିନ୍ତୁ ଆମେ ଖାଲି ଦେଖୁଛୁ, ଆଖିରୁ ଲୁହ ଗଡ଼ଉଛୁ, ଆମେ କରିବୁ କ'ଣ? ପେଟକୁ ଲାତ ମରାହୁନି ଆଉ କ'ଣ ମରାହଉଛି ଆଜ୍ଞା, କହୁନାହାନ୍ତି? 10,000-15,000 ଲୋକ ଏକାଠି ହେଉଛନ୍ତି ସଭାରେ, ଆମେ ଦେଖୁଛୁ ଆଜ୍ଞା। ସୁନ୍ଦରଗଡ଼ରେ ଭବାନୀପାଟଣାରେ ଯେଉଁ କହିଲେ 3,00,000 କେତେ କଳାକାର ପରିବାର, ତାକୁ ତାଙ୍କ ଉପରେ ଡିପେଣ୍ଡ କରୁଥିବା ଆଉ କିଛି ବି ଅଛନ୍ତି ଯେଉଁମାନଙ୍କୁ ଲିଷ୍ଟ କରାଯାଉନି? ସବୁ ପରିବାର, ସବୁ ବର୍ଗର ପରିବାର, କଳାର ସବୁ ବର୍ଗର ପରିବାର ହତାଶ ହେଇଛନ୍ତି, ଏବଂ ତାଙ୍କ ସହାୟ ହେଇକି ଅନ୍ୟ କିଛି ବଞ୍ଚୁଥିବା ଗୋଟେ ଜାଗାରେ ଆଜ୍ଞା ଗୋଟେ କଳା ପରିବେଷଣ ହେଲେ 10 ଦୋକାନୀ ବଞ୍ଚୁଛନ୍ତି ଆଜ୍ଞା, ସେଟା ସେମାନେ ମଧ୍ୟ ଆମ ସହିତ ଜଡ଼ିତ। ତାକୁ ଲକ୍ଷ୍ୟ କରନ୍ତୁ, ଆପଣ ଅଡିଟୋରିୟମ୍ଟା କ'ଣ, ଯାତ୍ରା ମଞ୍ଚ କ'ଣ, ସବୁ ବର୍ଗରେ ଆମେମାନେ କହୁଛୁ ଓଡ଼ିଶୀ କଳାକାର କ'ଣ ପରିବେଷଣ କରିପାରୁଛନ୍ତି? 100 କଳାକାରକୁ ନେଇକି କ'ଣ କରାଯାଏ? ଏବେ ରିସେଣ୍ଟ ହେଲା ସିନା 500କୁ ନେଇ କ'ଣ ଯାତ୍ରା ହେଇପାରିବ? ଆପଣ କହୁନାହାନ୍ତି, ଆପଣ ସରକାର କଥା କାହିଁକି ବୁଝୁନାହାନ୍ତି? କାହିଁକି ବୁଝୁନାହାନ୍ତି? କାହିଁକି ସରକାର କିଏ ସେଠି କହିବେ? ଆପଣ ଯୋଉ ଆପଣ ଲେଖିଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ସେ ଖୋଲିକିରି କହୁନାହାନ୍ତି ଉଦ୍ଦେଶ୍ୟ କ'ଣ? ନାଇଁ, ଯୋଉ ଲାଇନ୍ ଆପଣ ଲେଖିଛନ୍ତି, ସବୁ କଟକଣାକୁ ହୁଗୁଳା କଲ, ମୁଁ ଦୈତ୍ୟ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆମ ବେଳକୁ କିଏ ଚେଇ ଶୋଇଲ? ଏ ଯୋଉ ଚାହିଁକି ଶୋଇଛନ୍ତି ସରକାର, ଯେ ନିଦ ଭାଙ୍ଗିବ କେମିତି? ଯିଏ ଚାହିଁକି ଶୋଇଥିବ ତାକୁ ନିଦ ଭଙ୍ଗାଯାଇ ପାରିବ? ତାଙ୍କ ପାଖରେ ଅଛି ମାଇକ୍ରୋ, ଅଛି, ହଁ, ଚେଇ ଶୋଇବ ଯିଏ ତାକୁ ଉଠେଇବ କିଏ ଆଜ୍ଞା? ତେଣୁ ସେଇଥିପାଇଁ ତ ଆଜି ଆମେ ରାଜଦଣ୍ଡରେ। ପ୍ରାୟ ଏବେ ସରକାରଙ୍କର ନିଦ ଭାଙ୍ଗିପାରେ, କୁମ୍ଭକର୍ଣ୍ଣ ନିଦ ଯଦି ଭାଙ୍ଗିଯାଇପାରେ କଳାକାରଙ୍କର କରୁଣ ଆର୍ତ୍ତନାଦ ଶୁଣି ପ୍ରାୟ ଭାଙ୍ଗିଯାଇପାରେ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶୀଘ୍ର ଚଳନ୍ତି ଜଗନ୍ନାଥ, ଯିଏ ଚଳନ୍ତି ପ୍ରତିମା କଥା କହୁଥିବା ଜଗନ୍ନାଥ, ନିଶ୍ଚୟ ତା କାନରେ କଳାକାରଙ୍କର ଦୁଃଖ ପଡ଼ିବ ଆମର ଏଇ ଆଲୋଚନା ମାଧ୍ୟମରେ। କଳା ବଞ୍ଚିଲେ ସଂସ୍କୃତି ବଞ୍ଚିବ, କଳାକାର ବଞ୍ଚିଲେ ସରକାର ସମ୍ମାନ ରହିବ। ଯଦି ସରକାରଙ୍କ ସମ୍ମାନ ରହିବା ପାଇଁ ସରକାର ଚାହୁଁଛନ୍ତି, ତାହେଲେ ପ୍ରତାରଣା କାହିଁକି? କାହିଁକି 3 ମାସ ଧରି ଆପଣ କଥା ରଖିଲେନି ସରକାର? କାହିଁକି ସେଇ ପ୍ରତାରଣା ଆମେ ବି ଚିନ୍ତା କରିପାରୁନୁ ଆଜ୍ଞା। ଯୋଉଠି ସଭା ସମିତିଟି ହେଉଛି ରାଜନୈତିକ ସ୍ତରରେ, ସେଠି ଜଣେ କଳାକାର ଥାଏ, ଜଣେ କାହିଁକି 2-3 ଜଣ ଥାଆନ୍ତି? ସଙ୍ଗୀତ ଜାତୀୟ ବନ୍ଦନା ଗାଇବା ପାଇଁ ଥାଆନ୍ତି 3-4 ଜଣ, ଜଣେ ସେମିତି ଦକ୍ଷ କଳାକାର। ମୁଁ ବି ଅନେକ ମଞ୍ଚକୁ ଯାଇଛି, ଅନେକ ମହାନ ନେତାମାନଙ୍କର ମଞ୍ଚରେ ଥାଏ, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସେଠି ପାଖାପାଖି ଆମେ ଥିବୁ, ଆମେ ଯାଉଁ, କାରଣ ମଞ୍ଚ ସରଗରମ ହୋଇଯାଏ ଆମ ଦ୍ୱାରା। 1000 ନେତା ଥିଲେ ଦର୍ଶକ ଜମିରେ, ଜଣେ କଳାକାର ଜଣେ ଯଦି ମଞ୍ଚ ଉପରେ ଥାଏ, ଦର୍ଶକଙ୍କର ସମାଗମ ହୋଇଯାଏ। ଆମେ ସେଠି ଯାଇକି ସଂଳାପ ଦ୍ୱିପଦ କହିବୁ, ଜିନ୍ଦାବାଦ ପକେଇବୁ ଆମେ ସମସ୍ତେ। ମୋ ମନକୁ ଏବେ ବି ସେ ସନ୍ଦେହ ରହିଛି, ଯଦି ରାଜନୈତିକ ସଭାରେ 10,000 ଲୋକ ଏକାଠି ହେଇପାରୁଛନ୍ତି କରୋନା ବ୍ୟାପୁ ନାହିଁ, ତାହେଲେ ଗୋଟିଏ ଯାତ୍ରା ମଣ୍ଡପ ଚାରିପଟେ କେତେ ଲୋକ, ଏମିତି 500+ କେତେ ଲୋକ ବସିଲେ ଯେ କରୋନା ବ୍ୟାପିଯିବ? ଏ କଥା କାହିଁକି ସରକାର ଆଶଙ୍କା କରୁଛନ୍ତି? କାହିଁକି ଆଶଙ୍କା କରୁଛନ୍ତି ଆଜ୍ଞା? ସେଇ କଥାଟା ତ ଆମର ଆପଣ କେବେ ପଚାରିନାହାନ୍ତି, ଆଉ କେବେ ମିଟିଂ ହେଇନି ଆପଣଙ୍କର 6 ନଭେମ୍ବର ପର? ଆଉ କେବେ ମିଟିଂ ହେଇନି, ଆମର ଶେଷ ମିଟିଂ ସେଇଠି ସରିଯାଇଛି। ବାରମ୍ବାର ଦୌଡ଼ିଛୁ, ଏ କରୋନା ଭିତରେ ଚାଲି ଚାଲି ଆମ ପାଦ ଥକି ଯାଇଛି। ଆମର ଯେ ହୀରା ଭାଇ ଅଛନ୍ତି, କମ୍ ଦୌଡ଼ିଛନ୍ତି ଭାଇ, ଟିକେ କୁହନ୍ତୁ କେତେ ଦୌଡ଼ିଛୁ ଆମେ, କେତେ ଅନୁନୟ ବିନୟ ହେଇଛୁ। ସେଥିପାଇଁ ଥରେ ଆମର ରାଲି କରିକି ଅନ୍ୟ କଳାକାରମାନଙ୍କୁ ନେଇକି ଗୋଟେ ରାଲି କରିକି ବିଭତ୍ସତା ସୃଷ୍ଟି କଲେ, ମୋ ମିଡ଼ିଆ ବଜେଇଲା, ତାକୁ ଆମେ କେତେ ବିରୋଧ କରିବା ପାଇଁ, କେତେ ନିର୍ଯାତନା ସହିଛୁ, କେତେ ଲୋକ ନିନ୍ଦା ସହୁଛୁ, କେତେ କଥା ଆମେ। ଯେଉଁମାନେ ମଝିରେ ଆସିକି ଏଇଠି PMGରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେମାନଙ୍କ କଳାକାର ନଥିଲେ? ସେମାନେ ଯେଉଁ ଯେମିତି ବିକ୍ଷୋଭ କଲେ, କଳାକାର ହେଇଥିଲେ କେବେ ଉତ୍କର୍ଷତା କଳା ପ୍ରଦର୍ଶନ କରିବେ? ସେମାନେ ଉତ୍କର୍ଷ ହେଇଗଲେ, ବିଭ୍ରାନ୍ତ ହେଇଗଲେ। ଆମେ ବିଭ୍ରାନ୍ତ ହେଇନୁ, ଆମେ ହାତ ଯୋଡ଼ିକି ସବୁବେଳେ ଏପର୍ଯ୍ୟନ୍ତ ବି ଅନୁନୟ ବିନୟ କରୁଛୁ, କଳାକାର ଜାତି ବଞ୍ଚୁ, ଅନୁରୋଧ କରୁଛୁ ଓଡ଼ିଶାର କଳା ସଂସ୍କୃତି ବଞ୍ଚୁ, ଓଡ଼ିଶା କଳାକାର ବଞ୍ଚୁ, ତା ପରିବାର। ଆପଣଙ୍କର ଦାବି ସବୁବେଳେ ନମ୍ରତା ସହ ଉପସ୍ଥାପନ କରିଛନ୍ତି, ନମ୍ରତା ବିକ୍ଷୋଭ କରିନାହାନ୍ତି, ବିକ୍ଷୋଭ କରି ଯେଉଁମାନେ ବିକ୍ଷୋଭ କରିଥିଲେ ସେମାନେ କଳାକାର ନୁହନ୍ତି ବୋଲି ଆପଣ କହୁଛନ୍ତି? ସେମାନେ କଳାକାର କି ପ୍ରକାର କଳାକାର କୁହାଯାଇପାରେ? ଯେଉଁମାନେ ଉତ୍କର୍ଷତା ପ୍ରତିଭା କଳାକାର, ଜଣେ ଭୟଙ୍କର ରୂପ କେତେବେଳେ ଦିଏ? ସେପର୍ଯ୍ୟନ୍ତ ତ କିଛି ଏମିତି ବଡ଼ଦାଣ୍ଡରେ ଉଦ୍ଭ୍ରାନ୍ତ ହେବା, ଉନ୍ମତ୍ତ ହେବା, ଏଇଟା ଗୋଟେ କଳାକାର ଧର୍ମ ନୁହେଁ। ଆମେ ତ ଚାଲିଛୁ ଶେଷ ପର୍ଯ୍ୟନ୍ତ, ଆମେ କ'ଣ ଉଦ୍ଭ୍ରାନ୍ତ ହେବୁ? ଆମେ ନଦେଲେ ରାଜ୍ୟ ଛାଡ଼ିବୁ, ନହେଲେ ଯେମିତି ଆମ କଳାକାର ଛାଡ଼ିବେ, ମାନେ ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି ତେବେ ଆପଣ ରାଜ୍ୟ ଛାଡ଼ିବେ ଏଇ ନିଷ୍ପତ୍ତି ନେଇଛନ୍ତି? ଆଉ କ'ଣ କରିବୁ, ବଞ୍ଚିବୁ କେମିତି? ଆଉ କିଛି ଉପାୟ ନାହିଁ, ଆଉ କ'ଣ ଉପାୟ ଆପଣ କୁହନ୍ତୁ, ଉପାୟ ଆଉ କ'ଣ ଅଛି ପ୍ରକୃତରେ ଆପଣଙ୍କ ପାଖରେ? ଆଜି ତ ଏଇ ରାଜରାସ୍ତାରେ ବସିଲୁ ଆମେ, ୟା ପରେ ଯଦି ସରକାରଙ୍କ ନିଦ ନ ଭାଙ୍ଗିବ ତ ୟା ପରେ ଉପାୟ କ'ଣ ଅଛି? ଆଉ
ଆଉ କିଛି ଉପାୟ ନାହିଁ, ଆମେ ତ ଆଉ ସେମିତି ଯାଇକିରି ସରକାରଙ୍କ ପାଖରେ ତାଣ୍ଡବ ନୃତ୍ୟ କରିପାରିବୁନି, ଆମର ଧୈର୍ଯ୍ୟ ସୀମା ଯେତିକି। ପଚାରିବି ଆଉ ଥରେ, ଯେଉଁମାନେ ଆପଣଙ୍କୁ ନେଇକି ମନ୍ତ୍ରୀଙ୍କ ପାଖରେ ପହଞ୍ଚାଇଥିଲେ, ଆଲୋଚନା କରିଥିଲେ, ମାଧ୍ୟମ ସାଜିଥିଲେ, ପଚାରିବୁ ଏଇ ଏଇ ଗଣମାଧ୍ୟମ ମ୍ୟାଡ଼ାମ କହୁଥିଲେ ଯେ ଯାତ୍ରା କଳାକାରଙ୍କ ଭିତରେ ଯେଉଁମାନେ ଅଛନ୍ତି ଆପଣଙ୍କର ମାଲିକ ଯେଉଁମାନେ ସେମାନେ ତ ଅଛନ୍ତି ବିଜେଡ଼ିର ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆପଣ ପଚାରିପାରିବେ ପ୍ରଶ୍ନ ସରକାରଙ୍କୁ, ବିଧାନସଭା ଚାଲିଛି। ଯେତେବେଳେ ପ୍ୟାକେଜ ଘୋଷଣା ହେଲା ନାହିଁ, ଅପେକ୍ଷା କରି ଉତ୍କଣ୍ଠାର ଯେତେବେଳେ ଶେଷ ସୀମା ପହଞ୍ଚିଗଲା, ସେତେବେଳେ ଆମେ ପୁଣି ନିରାଶ ରହିକି ତାଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ପଚାରିଛୁ, ଯାଇକି ଆସିଛୁ, ଆମେ ଯାଇକି ଆଲୋଚନା କଲୁ, ସେ ଆଲୋଚନାରେ କ'ଣ ଆମକୁ ହେଲା, ଫଳାଫଳ ମିଳିଲା, ଯାଇକି ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମଞ୍ଚ ଖୋଲି ଦିଆଯାଉଛି, ତା 10-15 ଦିନ ପରେ ଘୋଷଣା କରିଦିଆଗଲା, ଦୀର୍ଘ 2 ମାସ ଅପେକ୍ଷା କଲେ, ଏ ଖୁବ୍ ଶୀଘ୍ର କେବେ, ଖୁବ୍ କମ୍ ଶୀଘ୍ର, ଖୁବ୍ କମ୍ ଦିନ, କେତେ ଦିନ ଭିତରେ ନା, ଖୁବ୍ କମ୍ ଦିନ ଅପେକ୍ଷା କରନ୍ତୁ, ଏଇ ନେକ୍ସଟ ଗାଇଡ଼ଲାଇନ୍ରେ ଆମେ କ'ଣ ଗୋଟେ ପ୍ରସ୍ତୁତି କରୁଛୁ। ଏଇ ଯେଉଁ ନେକ୍ସଟ ଗାଇଡ଼ଲାଇନ୍ ମୋ ପାଖରେ ମଧ୍ୟ ଅଛି 18 ତାରିଖରେ, ଏଥିରେ ନିର୍ଦ୍ଦିଷ୍ଟ ଭାବରେ ତ କିଛି କୁହାଯାଇନି ଯେ ଆପଣ ମଞ୍ଚ ଖୋଲିପାରିବେ ବା ଯାତ୍ରା କରିପାରିବେ, ଯେଉଁ 18 ତାରିଖ ଜିଲ୍ଲାପାଳମାନଙ୍କୁ ଲେଖିଛନ୍ତି ସେଥିରେ ତ କୁହାଯାଇନି ନା, ଏଇ ଯେଉଁ 18 ତାରିଖ ଚିଠି ଏଥିରେ ତ ଆପଣଙ୍କୁ କୁହାଯାଇନି ଯେ ଯାତ୍ରା ଆପଣ କରିପାରିବେ, ଏଥିରେ ଜିଲ୍ଲାପାଳମାନଙ୍କ ପାଖରୁ ରିପୋର୍ଟ ମଗାଯାଇଛି, ଗତ 18 ତାରିଖ, ହଁ, ତା ଅର୍ଥ କ'ଣ, ଫେବୃଆରୀ 18, ହଁ, ଫେବୃଆରୀ 18 ଦିଆହେଇଛି ଯାତ୍ରା ପାର୍ଟିକୁ ଅନୁମତି ଦିଆଯାଉ, ଏଇଟା SRC ଯେଉଁ ଲେଖିଛନ୍ତି, SRCଙ୍କ ଅର୍ଡର, ଯିଏକି ପଲ୍ କଲେକ୍ଟର୍ସକୁ ଅର୍ଡର କରିଛନ୍ତି ଯିଏକି ଯାତ୍ରାକୁ ଅନୁମତି ଦିଆଯାଉ, ଜାନୁଆରୀ ଫେବୃଆରୀ ଗାଇଡ଼ଲାଇନ୍କୁ ଫଲୋଅପ୍ କରିକି, ଜାନୁଆରୀ ଫେବୃଆରୀ ଗାଇଡ଼ଲାଇନ୍ କ'ଣ ଅଛି, ଦାଟ୍ସ ଆଇ ଡୋଣ୍ଟ ନୋ, କିନ୍ତୁ ମୁଁ ଜାଣିଛି ସେଠିକି ଗଣମାଧ୍ୟମରେ ଯେତେବେଳେ କହିଲେ 500 ଲୋକରୁ ଅଧିକ ସମାବେଶ ହେବ ନାହିଁ। ଆଜି ତ ଆଜ୍ଞା କହୁଥିଲେ ଯେ ଭଦ୍ରକରେ ମିଟିଂ ହେଇଥିଲା, ସେଠି ଆଜି ନାଇଁ, କଲେକ୍ଟର ଯାଇଛନ୍ତି, କମିଟି ଭାଇମାନେ ଯାଇଛନ୍ତି ଅନୁମତି ପାଇଁ, ତାଙ୍କୁ କହୁଛନ୍ତି କଣ୍ଡିସନ ରଖୁଛନ୍ତି, 50,000 ଟଙ୍କା ଆପଣ ଆଗେ ରଖନ୍ତୁ ରଖନ୍ତୁ, ତାଙ୍କ ସହିତ ଟର୍ମ ଆଣ୍ଡ କଣ୍ଡିସନ ରହୁଛି, ଯଦି 500 ରୁ 501 ତା ବି ମିଳିଯିବ ତାହେଲେ ଇଏ ସେଠି ଗ୍ୟାରେଣ୍ଟେଡ୍ ପଡ଼ିଥିବେ, ସେ ସେଠି ଗିରଫ ବନ୍ଦ କରିକି ଆସିଥିବେ, ସେ ସାଙ୍ଗେ ସାଙ୍ଗେ ଗିରଫ ହେବେ, କାହିଁକି ନା କୋଭିଡ ଗାଇଡ଼ଲାଇନ୍କୁ ତମେ ଉଲ୍ଲଂଘନ କରିଛ। ମୁଁ ଆପଣଙ୍କ ପାଖକୁ ଆସୁଛି ପିଙ୍କି ମ୍ୟାଡ଼ମ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି, ଯାହା ସେ କହିଲେ ପ୍ରକୃତରେ ତା ସତ ହୋଇଥାଏ ଯେ ସରକାରଙ୍କ ଅନୁମତି ଦିଆଯିବ, ପୁଣି ଏବେ କହୁଛନ୍ତି ଯଦି 500 ରୁ 501 ହେଲା ଗିରଫ କରାଯିବ, କେମିତି ଦେଖୁଛନ୍ତି? ଦେଖନ୍ତୁ, ସିନେମା ହଲ୍କୁ ଅନୁମତି ମିଳିଲା 50%, 50%, ଆମର ସୁଟିଂ ମଧ୍ୟ ହେଉଛି, ସିନେମା ତିଆରି କରିବାକୁ ମଧ୍ୟ ଅନୁମତି ମିଳି। ଏଇଠି ଆମେ ଟିକେ ମୂଳକୁ ଦେଖିବା, କଥା ହେଉଛି ଯାତ୍ରା ଆଜି ଯେଉଁ ଏକତ୍ରିତ ହେଉଛି, ଯାତ୍ରା କଳାକାରମାନେ ଏକତ୍ରିତ ହୋଇଛନ୍ତି, ଆଜି ଯାତ୍ରାର ମାଲିକମାନେ ମଞ୍ଚ ମାନେ ରାଜରାସ୍ତାକୁ ଆସିନାହାନ୍ତି, ଆଉ ଏଇଟା ସ୍ପଷ୍ଟ, ଏଇଟା ମାନେ ଯିବା ଜିନିଷ ନେଇ ଯେ ମାଲିକମାନେ କେଉଁ କେଉଁ ଦଳରେ କେଉଁ କେଉଁ ମାନେ ପ୍ରତିଷ୍ଠିତ ମାନେ ଅଛନ୍ତି, ସେଇଟା ସତ କଥା, କିନ୍ତୁ ଯଦି ଆମେ ମାନେ ଭଲ ଭାବେ ଦେଖେ ଯେଉଁ ପୁରା ଯାତ୍ରାର ଯେଉଁ ବ୍ୟବସ୍ଥା ଅଛି ଆଜି ପର୍ଯ୍ୟନ୍ତ, ଏଇଟା କ'ଣ ପାଇଁ ମାନେ ଗୋଟେ ଅବ୍ୟବସ୍ଥିତ ହେଇକି ଅଛି ସେଇଟା ବୁଝି ପଡ଼ିବ, କାରଣ ଯେ ଯାତ୍ରା ଫୁଲ୍ ଦମ୍ରେ ଚାଲୁଥିଲା ସେଇ ସମୟରେ ମଧ୍ୟ ଦେଖନ୍ତୁ, କାରଣ ଏଇଟା ଗୋଟେ ଏଭଳି ଇଣ୍ଡଷ୍ଟ୍ରି ଯେଉଁଥିରେ କି ଆପଣ କଞ୍ଚା ପଇସାର କାରବାର ହୁଏ, ପଇସାର ହିଁ କାରବାର ହୁଏ, କିନ୍ତୁ ତା'ର ତେଣୁ ଏଇଠି ସରକାରଙ୍କର ନିଶ୍ଚୟ ଏଥିରେ ସେତେବେଳେ ନିଶ୍ଚୟ ଭାଗରେ କେଉଁଠି ନା କେଉଁଠି ଲାଗୁଛି ଯେ ଗୋଟେ କଳା ଧନ ନିଶ୍ଚୟ ଧଳା ଧନରେ ପରିଣତ ହେଉଥିବା, ମାନେ ଗୋଟେ ଏଇଟା ତ ତଦନ୍ତ ସାପେକ୍ଷ, ଏଇଟା ବର୍ତ୍ତମାନ ସମୟ ଅଛି ସମସ୍ତେ ଏକତ୍ରିତ ହୋଇକି ଏଇ ଜିନିଷ ଉପରେ ଏଇଟାକୁ ବ୍ୟବସ୍ଥିତ କରିବାର ଅଛି, କାରଣ ବ୍ୟବସ୍ଥିତ ହେଲେ ହିଁ ଆଜି ସବୁ କଳାକାରଙ୍କର ଭାଗିଦାରୀ ରହିବ ଏବଂ ସମସ୍ତେ କହିପାରିବେ ଯେ କେତେ ଲାଭ ହେଉଛି, କେତେ କ୍ଷତି ହେଉଛି ଏବଂ ସେଥିରେ ଆମମାନଙ୍କର କେତେ, ଯାହା ଅଭିଯୋଗ ଯେ କେତେ ଲୋକ ପ୍ରକୃତରେ କଳାକାର ଅଛନ୍ତି, ସେମାନଙ୍କର ସଂଖ୍ୟା କୋଉ ବର୍ଗର କେତେ, ତାର ଡାଟା ସରକାରଙ୍କ ପାଖରେ ନାହିଁ। ସେଇଟା କେମିତି ହବ ଯଦି ଆପଣ ଗୋଟେ ଅର୍ଗାନାଇଜେସନକୁ ଯଦି ମାନେ ଗୋଟେ ସଂସ୍ଥାକୁ ଯଦି ଅର୍ଗାନାଇଜ୍ ୱେରେ କରିବେ ତାହେଲେ ସିନା ନାଁରେ ଖାତାରେ ଲେଖା ହବ ନାଁ ଗୁଡ଼ିକ, ଯଦି ଏଇଠି ଆପଣଙ୍କର ବ୍ୟବସ୍ଥିତ ହିଁ ନାହିଁ କହୁନାହାନ୍ତି ଠିକ ଆଇଗୁ। ଯେତେବେଳେ ଆମେ ପରମିଶନ ପାଇଁ ଯାଉ, ସେତେବେଳେ ଆମର ଯେଉଁ ଟିମ୍ ନାଚ କରେ ପରମିଶନ ପାଇଁ ଯାଏ, ଏତିକି କର୍ମଚାରୀ ରହୁଛନ୍ତି ବୋଲି ଜିଲ୍ଲାପାଳଙ୍କ ପାଖରେ ପ୍ରଥମେ ଦିଆଯିବ, ତାପରେ ଯାଇକି NOC ପାଇଁ ଦେବେ, ଆମେ ଡାଟାବେସ୍ ଦଉଛୁ, ଯଦି ଦଉଛନ୍ତି ମାନେ ସେୟା ହେଉଛି, ଆପଣ ଯଦି ଏଇଟା ଗୋଟେ ପ୍ରପର ୱେରେ ହେଇଥାନ୍ତା ତ ଆଜି ଲିଖିତ ଆକାରରେ ସବୁ, ମାନେ ଏଇଠି ମୁଁ କୌଣସି ଇଣ୍ଡିଭିଜୁଆଲଙ୍କ କଥା କହିବିନି, ଯେ ଆପଣ ଯେମିତି କହୁଥିଲେ ମାନେ ଦୈତାରୀ ବାବୁ କହୁଥିଲେ ଯେମିତି ଯେ କୌଣସି, ଦେଖନ୍ତୁ କଳାକାର ବର୍ତ୍ତମାନ ସମସ୍ତେ ମାନେ ମାନେ ପେଟ ପାଇଁ ବର୍ତ୍ତମାନ ମାନେ ଅସନ୍ତୋଷ ଅଛନ୍ତି, ହାଇ ହାଇ ହେଉଛନ୍ତି, ସମସ୍ତଙ୍କର ଗୋଟିଏ ଭାବନା, କିନ୍ତୁ ସେଇ ଭାବନାକୁ କିଏ କିଭଳି ଦେଖାଉଛନ୍ତି ସେଇଟା ଗୋଟେ ବ୍ୟକ୍ତିଗତ କଥା, କିନ୍ତୁ ମୋଟ ସମସ୍ତଙ୍କର ଗୋଟେ, ସମସ୍ତେ ଏକାଠି ହେଇକି ଚାହୁଁଛନ୍ତି ଯେ ଆକୁ କାହିଁକି ପରମିଶନ ଦେଉନାହାନ୍ତି ଯେତେବେଳେ ସିନେମାକୁ ଦେଉଛନ୍ତି। ଇଏ ସୁଦୂ ପ୍ରହସନ କହିଲି ପରା, ଆମେ ପ୍ରତ୍ୟେକ ଟିମ୍ ଯେତେବେଳେ ଅନୁମତି ପାଇଁ ଯାଉ, ଆମେ ଆମର କେତେ କଳାକାର ରହୁଛନ୍ତି, କେତେ କର୍ମଚାରୀ ରହୁଛନ୍ତି, କେତେଟା ଗାଡ଼ି ରହୁଛି, କେତେ ଡ୍ରାଇଭର ରହୁଛନ୍ତି, ପ୍ରଥମେ ଆମେ ଯାଇକି ସେଠି ପରିଚାଳକଙ୍କ ଜରିଆରେ ଦିଆଯାଏ, ତାପରେ କାହାକୁ ଦିଆଗଲା, କମିଟି, କମିଟି ନେଇକି ଦବ ହେଉଛି
ସବ୍ କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟର ଗୋଟେ ଏନ୍ଓସି ଆଣିବା ପାଇଁ ସେ ଅଗ୍ନି ବିଭାଗକୁ ପଠାଇବେ, ଥାନାକୁ ପଠାଇବେ, ରେଡ୍କ୍ରସ୍ ପାଇଁ ପଠାଇବେ, ପଠାନ୍ତି। ତେଣୁ ଡାଟା ବେସ୍ ରହିଛି, ଯେତେ ଦିନ ଯାତ୍ରା ହଉଛି ତାପରେ ସେ ଡାଟା ବେସ୍ କୌଣସି ଲୁଚେଇବା ଛପେଇବା ଜିନିଷ ନୁହେଁ। ତାର ଗୋଟେ ୱେବସାଇଟ୍ ଥିବା ଦରକାର, ସେ ୱେବସାଇଟ୍କୁ ୱେବସାଇଟ୍ର ମିଳିବା ଦରକାର। ସବୁ ମୁଁ ସେୟା କହୁଛି, ଅର୍ଗାନାଇଜ୍ କରିବା ଦରକାର ଗୋଟେ ଇଣ୍ଡଷ୍ଟ୍ରିକୁ, ମାନେ ଇଣ୍ଡଷ୍ଟ୍ରିର ରୂପ ଦେବାକୁ ପଡ଼ିବ। ତେଣୁ ସରକାରଙ୍କୁ ଏତିକି ଅନୁରୋଧ ଆପଣମାନଙ୍କ ମାଧ୍ୟମରେ, ଲଜ୍ଜାଜନକ ମାନେ ସରକାରଙ୍କର ଆମର ନୀତି ହଉଛି ସେୟା, ତାଙ୍କର ଗୁଣ ହଉଛି ସେଇଟା, ଏଇଠି ଭୂମି ପଳେଇ ଯାଉଛି। ଯିଏ ଆନ୍ଦୋଳନ କରିବ ତା ଭିତରେ ଭେଦ ସୃଷ୍ଟି କରିକି ଡିଭାଇଡ୍ ଆଣ୍ଡ ରୁଲ୍ ଯୋଉ ପଲିସି ଅଛି, ଯେମିତି ନର୍ସ ମାନେ ଆନ୍ଦୋଳନ କରିଥିଲେ, ଏଏନ୍ଏମ୍ ମାନେ ଆନ୍ଦୋଳନ କରିଥିଲେ, ଏବଂ ଯେତେବେଳେ ଆନ୍ଦୋଳନ ହେଇଛି କଥା ଆସିବ ସେତେବେଳେ ରହିବେନି, ସେତେବେଳେ ସେଇ ଜାଗାରୁ ବାହାରିଯିବେ। ଆପଣ କୁହନ୍ତୁ, ଏଇ ଯୋଉ କଥା ଆମେ କିଛି ଦିନ ପୂର୍ବରୁ ଦେଖିଥିଲୁ, ଏଇଠି ଯୋଉମାନେ ଆନ୍ଦୋଳନ କରୁଥିଲେ ତାଙ୍କ ଭିତରେ ଡିଭାଇଡ୍ କରି ଦିଆଗଲା, ମାନେ ଦୁଇ ଗୋଷ୍ଠୀ କଲା, ଯେମିତିକି ସରକାର ଭାବୁଛନ୍ତି ଏ ଓଡ଼ିଆ ଜାତି ଇଏ ଆମକୁ ଭିକ ମାଗିବେ, ଏମିତି ରାସ୍ତାରେ ଆସି କିଛି କିଛି ଦିନ ଏମିତି ସବୁ ଆନ୍ଦୋଳନ କରିବେ, ଆମେ ଏମିତି ଛିଟିକା ଟିକେ ଟିକେ ପକାଇଦେବୁ। ସେ ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କୁହନ୍ତୁ, ସେ ଶିକ୍ଷକ ଆନ୍ଦୋଳନ କୁହନ୍ତୁ, ସେ ନର୍ସମାନଙ୍କ ଆନ୍ଦୋଳନ କୁହନ୍ତୁ, ଆଜି କଳାକାର ଭାଇମାନଙ୍କ ଆନ୍ଦୋଳନ କଥା କୁହନ୍ତୁ, ସେ ଗୋଟେ ମୋଟେ ସମ୍ବେଦନଶୀଳତା ନାହିଁ। ଯେଉଁ କଥା ଭାଇ ମଧ୍ୟ କହିଲେ, ଏଠି କହିବୁ କାହାକୁ ଆଉ ଶୁଣିବ କିଏ, ଏଠି କହିବୁ କାହାକୁ ଆଉ ଶୁଣିବ କିଏ। ଯଦି ଏଇଭଳି ଅବସ୍ଥାରେ ଆପଣ ସରକାରକୁ ଦୀର୍ଘ ବର୍ଷ ହେଲା ଗୋଟେ ବ୍ୟବସ୍ଥିତ ସରକାରକୁ ଆପଣ ଦେଖିବେ, ସେମାନେ ଏତେ ଉପରମୁହାଁ ହୋଇଯାଇଛନ୍ତି, ତେଣୁ ବର୍ତ୍ତମାନ ସେମାନେ କାହା କଥା ଶୁଣିବାକୁ। ଗୋଟିଏ କଥା କହିବି, ଯାହା ଭାଇ କହିଲେ, ଗୋଟେ ଭୋଟ୍ ସର୍ବସ୍ୱ ସରକାର ଚାଲିଛି, ଆଉ କିଛି ନାହିଁ। ମୁଁ କାହିଁ କହୁଛି ନା, ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଆନ୍ଦୋଳନକୁ ଏଇଥିପାଇଁ ଆମେ କହିବା ପାଇଁ ବାଧ୍ୟ ହେଉଛୁ ଯେ ଏକତ୍ରିତ ନହେଲେ ଗୋଟେ ଚାପ ସୃଷ୍ଟି ହେବା ଅସମ୍ଭବ ହେବ। ଶହେ ବର୍ଷରୁ ତ ହଉଛି, କିନ୍ତୁ ମୋଟାମୋଟି ଟିକେଟେଡ୍ ସହ ପ୍ରାୟ 50-60 ବର୍ଷ ହେଲା ଆରମ୍ଭ ହେଲାଣି। ଆଜି ପର୍ଯ୍ୟନ୍ତ ସରକାର ଜାଣିଲେ କି କହିଲେଣି କି କେତେବେଳେ କେଉଁଠି ଯାତ୍ରା ପାର୍ଟି ଗୋଟେ ଅଛି ବୋଲି, ଯାତ୍ରା ବୋଲି ଗୋଟେ ସଂସ୍ଥା ଓଡ଼ିଶାରେ ଅଛି ବୋଲିକି। ଆଜି ଆମେ 5 ବର୍ଷ ଧରି ଗୋଟେ ଆନ୍ଦୋଳନ ଚଲେଇଛୁ ବୋଲି, ଏଇ ବର୍ଷ କରୋନା ପାଖରୁ ଯାତ୍ରା ନାଁଟି ସରକାରଙ୍କ ମୁହଁରେ ଆସିଲା। ସରକାର ତ କହିନାହାନ୍ତି, ଗଣମାଧ୍ୟମରେ ପ୍ରକାଶ ପାଇଲା ଯାତ୍ରା ବନ୍ଦ ହେଲା। ଆଜି ପର୍ଯ୍ୟନ୍ତ ଯାତ୍ରା ସଂସ୍ଥା ଗୋଟେ ଶିଳ୍ପ, ତା ଉପରେ 3,000-5,000-20,000 କଳାକାର ତାଙ୍କ ଫ୍ୟାମିଲି ପ୍ରତିପୋଷଣ ହେଉଛନ୍ତି, ସେ କଥା ବି ସରକାରଙ୍କ ପାଖରେ ନାହିଁ। କିନ୍ତୁ ପ୍ରତ୍ୟେକ ଜାଗାରେ ଯେତେବେଳେ ଯାତ୍ରା ହେଉଛି ପରମିଶନ ପାଇଁ 25,000 ଏକତା ରହୁନି କଳାକାରଙ୍କ ଭିତରେ, କାହିଁକି ସମନ୍ୱୟ ଠିକ୍ ରହୁଛି? ଯେତେବେଳେ ଆପଣ ଦାବି ଉପସ୍ଥାପନ କରୁଛନ୍ତି ସରକାରଙ୍କ ପାଖରେ, ଠିକ୍ ଢଙ୍ଗରେ ଉପସ୍ଥାପନ ହେଇପାରୁଛି? ଠିକ୍ ଢଙ୍ଗରେ ତ କରିଆସୁଛୁ ଆମେ, ବର୍ତ୍ତମାନ ସବୁ ମୂଳରେ ସବୁ କଳାକାର ବର୍ଗରେ ସବୁ କଳାକାରମାନେ, ସମସ୍ତ ପ୍ରକାର କଳାକାର ବର୍ଗ, କଳାକାର ଯାତ୍ରା କଳାକାର କର୍ମଚାରୀ ସଂଘ ସହିତ ସଂଶ୍ଲିଷ୍ଟ ଅଛନ୍ତି। ଆଜି ଆମେ ସମସ୍ତେ ଓହ୍ଲେଇ ଆସିଛୁ, ସେଇଥିପାଇଁ ଆମ ଭିତରେ କିଛି ଭେଦଭାବ ନାହିଁ। ଆମେ କଳାକାର ଗୋଟିଏ ଜାତି, ଯାହାକି ଓଡ଼ିଶାର ସ୍ୱାଭିମାନ ହେଉଛି କଳା। କାଲି ପଞ୍ଚାୟତ ଇଲେକ୍ସନ୍ ହଉ, MLA MP ଇଲେକ୍ସନ୍ ହଉ, କିଛି ଗୋଟେ ଇଲେକ୍ସନ୍ ପ୍ରଚାର ପାଇଁ ଡାକି ଦେଉଛନ୍ତି ଆମକୁ, ଆମେ ଯାଇ 5 ଜଣ ଠିଆ ହେଲେ ସେଠି ଲୋକ ଗ୍ୟାଦରିଂ କରୁଛନ୍ତି, ତାଙ୍କ ପଛରେ କେହି ଲୋକ ଯାଉନାହାନ୍ତି। ସେ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଥିଲି ଆଜ୍ଞା, ଯେ ଯେଉଁମାନେ ନେତା ସେମାନେ ଅଭିନେତାଙ୍କର ସାହାଯ୍ୟ ନେଉଛନ୍ତି ଆଜ୍ଞା, ଯେତେବେଳେ ଭୋଟ୍ ଆଣୁଛନ୍ତି, କିନ୍ତୁ ଯେତେବେଳେ କାମ ସରିଯାଉଛି ଆଉ ପଚାରୁନାହାନ୍ତି କାହିଁକି? ସେ ମୈମାତୃକ ଭାବ କାହିଁକି? ବର୍ତ୍ତମାନ ସେଇ ହିସାବ କରି ଯଦି ଆମକୁ ପରମିଶନ ନ ଦିଆଯାଏ 2000 ପ୍ରତିଷ୍ଠିତ ବହୁତ ମାଲିକ ଭାଇମାନେ ଅଛନ୍ତି, ଯେଉଁମାନେ ଆଜି ଓଡ଼ିଶାର ଗୋଟେ ଗୋଟେ ଟପ୍ ଜାଗାରେ ରହିଛନ୍ତି, ଏବଂ ସେମାନେ ମଧ୍ୟ ରାଜନୈତିକ ଦଳ ସହିତ ସମ୍ପୃକ୍ତ, ସେଇ ଭାଇମାନଙ୍କୁ ମୁଁ କାହିଁକି ଆଜି ଜଣେ ଦେଖିବା ଯାଉନି? ଯଦି କହିବା ପାଇଁ ଚାହିଁବେ, ତାହେଲେ ରାଜଧାନୀଠାରୁ ଆରମ୍ଭ କରିକି ଆମେ ଯେତିକି ଜାଣିଛେ, ପାଖାପାଖି 10-15 ଜିଲ୍ଲାର ମାଲିକମାନେ ନିଶ୍ଚିତ ଭାବରେ ତାଙ୍କର ବିଭିନ୍ନ ଯାତ୍ରା ପାର୍ଟି ଅଛି, ଏବଂ ସେମାନଙ୍କର ମଧ୍ୟ ପ୍ରଚାର ପ୍ରସାର କରିବାରେ ତାଙ୍କ ପାଖରେ ମଧ୍ୟ ପ୍ଲାଟଫର୍ମ ଅଛି। ସେମାନଙ୍କ ଭିତରୁ କାହିଁକି ଆଜି ଆମେ ଜଣେ ଦେଖିଲେ ନାହିଁ? ଯେଉଁମାନେ ସରକାର ଦଳରେ ବର୍ତ୍ତମାନ ଅଛନ୍ତି, ଆନ୍ଦୋଳନ କାହିଁ ସାମିଲ ହେଉନାହାନ୍ତି? କାହିଁକି ହେଲେନି? ଆଜି ପ୍ରଥମ ଦିନ ନୈତିକ ସମର୍ଥନ କାହିଁକି ନାହିଁ? ନିଶ୍ଚିତ ଭାବରେ ପ୍ରଶ୍ନ ଆପଣ ପଚାରନ୍ତୁ ଆଜ୍ଞା, ସେଇ କଥା କହିବା ପାଇଁ ଚାହୁଁଛି। ନୈତିକ ସମର୍ଥନ କାହିଁକି ନାହିଁ? ପୂର୍ବତନ ଏମଏଲଏ ଥିଲେ, ନାହିଁ ନାହିଁ ସେ କଥା ନୁହେଁ ମ୍ୟାଡାମ। ବର୍ତ୍ତମାନ ହେଉଛି ଯୋଉ ପରିସ୍ଥିତି ଦେଇ ବର୍ତ୍ତମାନ ଯାତ୍ରା ଗତି କରୁଛି, ଫାଇନାନ୍ସିଆଲ କଣ୍ଡିସନ ବର୍ତ୍ତମାନ ମାଲିକମାନଙ୍କର ଅତି ଶୋଚନୀୟ। ଆଚ୍ଛା, ଏମିତି କେହି ବି ଜଣେ ବି ମାଲିକ ନାହାନ୍ତି ମ୍ୟାଡାମ, ଯାହା କହୁଛନ୍ତି ସତ ନୁହଁ?
ନାଇଁ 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 ମ୍ୟାଡ଼ାମ୍ ଯାହା କହୁଛନ୍ତି ତାକୁ ମୁଁ ଅସ୍ୱୀକାର କରିବିନି, ସେଟାକୁ ମୁଁ ଅସ୍ୱୀକାର କରିବିନି। ମୁଁ ବିଜେଡ଼ିରେ ବିଜୁ ଜନତା ଦଳରେ ମୁଁ ସମର୍ଥକ, ମୁଁ ଯାଇକି ପ୍ରଚାର କଲି, ତାପରେ ଯେତେବେଳେ ମଞ୍ଚ ଛାଡ଼ିଦେଲି ସେତେବେଳେ ମୁଁ ଆଉ ବିଜୁ ଜନତା ଦଳ ନୁହେଁ। ତାପରେ ଯେତେବେଳେ ବିଜେପିର କେହି କ୍ୟାଣ୍ଡିଡେଟ୍ ଆସିକି ମୋତେ ଡାକିଲେ ଯାଇକି ଯାଇକି ନିର୍ବାଚନୀ ପ୍ରଚାର କରିବା ପାଇଁ, ମୋତେ ସେଠୁ ଅର୍ଥ ମିଳିଲା, ମୁଁ ଯାଇକି ସେଠି ପ୍ରଚାର କଲି। କାହିଁକିନା ଆମେ ହେଲେ ସେଲିବ୍ରିଟି, ଆମେ କେମିତି କ୍ରାଉଡ଼ ହେବ ସେଥିପାଇଁ ଆମେ ବନ୍ଦୋବସ୍ତ କରୁ। ଏ ରାଜନୀତି ସମ୍ପର୍କଟା କ'ଣ ସେ ବିଷୟରେ ଆମର ଜ୍ଞାନ ନାହିଁ, କିନ୍ତୁ ଆଜିକା ଡେଟ୍ରେ ଯେଉଁ ପ୍ରସଙ୍ଗ ରହିଛି କଥା ଦେଇ କଥା ରଖିଲେ ନାହିଁ, ସେଇଟା ମୁଁ କହୁଛି। ବର୍ତ୍ତମାନ ଆଜିର ଯେ ଆମ ରାଜ୍ୟର ମୁଖିଆ, ସେ ଜାଣିବା ଦରକାର ଯେ କେତେ କଳାକାର ମୁଖିଆଙ୍କ ପାଖରେ ଖବର ପହଞ୍ଚୁନି। ଯେଉଁଦିନ ଆପଣ ମିଟିଂ କରିଥିଲେ ମନ୍ତ୍ରୀ ଥିଲେ ତ ସରକାରଙ୍କର ଅଂଶ, ସେ ପହଞ୍ଚିବ ପହଞ୍ଚିବ କେମିତି? କାଇଁ ପହଞ୍ଚୁନି? ଅନ୍ୟାୟର ଅଳନ୍ଧୁରେ ତା କାନବିନ୍ଦ ବନ୍ଦ ହେଇଯାଇଛି, ଅନ୍ୟାୟର ଅଳନ୍ଧୁ ଯାଇକି ବର୍ତ୍ତମାନ ତାଙ୍କ କାନବିନ୍ଦ ବନ୍ଦ ହେଇଯାଇଛି। ଦୁଷ୍ଟ କଳାକାର ମାନେ ମଞ୍ଚ ଉପରେ ରହିବା କଥା, ସେ ଆଜି ରାଜରାସ୍ତାରେ। ଯେଉଁମାନେ ଆମେ ବୋହୂମାନଙ୍କୁ, ଆମ ଘରର ଘରଣୀମାନଙ୍କୁ ଆମେ ରାଜରାସ୍ତାକୁ ଛାଡ଼ିଦେବୁ, ଆମେ ରାଜରାସ୍ତାରେ ବସିବୁ? ଆଜି ତ ଆମେ କେବଳ ଆମରଣ ଅନଶନ ପାଇଁ ଧମକ ଦେଇଛୁ, ଆମେ ଧମକ ଦଉଛୁ ନିରୀହ ଦୁସ୍ଥ କଳାକାର ଏବଂ କଳା ସହିତ ଯୋଡ଼ି ହେଇ ରହିଥିବା ସବୁ ବର୍ଗର ସମସ୍ତଙ୍କୁ ନେଇକି ଯାତ୍ରା କଳାକାର କର୍ମଚାରୀ ସଂଘ ଓଡ଼ିଶା ପ୍ରତ୍ୟେକ ଲୋକଙ୍କ ସହିତ ଯୋଡ଼ି ହେବ ଏବଂ ଯୋଡ଼ିକି ଆଗାମୀ ଦିନରେ ବିକ୍ଷୋଭ କରିବ। ବର୍ତ୍ତମାନ ଆମେ କଳାକାର ଶାନ୍ତ ସରଳ ଭଦ୍ର ନମ୍ରତାର ସହିତ ଆମେ ନିବେଦନ କରୁଛୁ, ହେ ମାନ୍ୟବର ସରକାର, ଆମେ ହେଉଛନ୍ତି ଆପଣଙ୍କର, ଆମେ ହେଉଛନ୍ତି ଏ ଦେଶର ନାଗରିକ, ତେଣୁ ସମ୍ବିଧାନ ଅନୁସାରେ ଆମ ମୌଳିକ ଅଧିକାରରୁ ଆପଣମାନେ ବଞ୍ଚିତ କରୁଛନ୍ତି। ରାଜନୀତି ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହୁଁନି, ଆମର ଦରକାର ଜୀବିକା। ସରକାର କଥା ଦେଇଛନ୍ତି, କଥା ରଖନ୍ତୁ, ଆଗାମୀ ଦିନରେ କଥା ନ ରଖନ୍ତି ତାହେଲେ ରାଜରାସ୍ତା ମନ୍ତ୍ରୀ ରହିଲେ ବିକ୍ଷୋଭ ପରେ ବିକ୍ଷୋଭ କରି ମନ୍ତ୍ରୀ କଥା ଦେଲେ, ମନ୍ତ୍ରୀ କଥା ଦେଲେ, ବରିଷ୍ଠ ନେତା ମଧ୍ୟ ରହିଲେ ସେମାନେ କଥା ଦେଲେ, ତାଙ୍କ କଥା କାହିଁକି ରହୁନାହିଁ ସରକାର? ଆଉ କିଏ ତାହେଲେ ସରକାରରେ? ତ ମନ୍ତ୍ରୀ ଆମେ ଜାଣିଛେ, ମନ୍ତ୍ରୀ କହିଲେ ହବ କାମ ହବ, ମନ୍ତ୍ରୀ ରହିଲେ ଆପଣଙ୍କ ଆଲୋଚନାରେ ଥିଲେ ନା ନାହିଁ? ସିଏ ଭାବୁଛନ୍ତି ଆମେ ମଞ୍ଚରେ ନାଟକ କରୁଛୁ, ଏମାନଙ୍କ କ'ଣ ଏଣେ ବଞ୍ଚିଲେ କେତେ ମରିଗଲେ କେତେ, ନାଟକ କିଏ କରୁଛି? ନାଟୁଆ ବା ଆମେ, ଆମେ ନାଟୁଆ, ସେ ଆମକୁ ନାଟୁଆ ଭାବରେ ହସ ଖୁସିରେ ଦଣ୍ଡେଇଛନ୍ତି, ଆମର କେବଳ ହସିଲା ମୁହଁଟାକୁ ଦେଖାଉଛନ୍ତି, ଆମ ରୋଦନ ସେ ଜାଣିପାରୁନାହିଁ। ଆଗାମୀ ଇଲେକ୍ସନ ବେଳକୁ ନାଟୁଆ ମାନେ କେମିତି ନାଟକ କରନ୍ତି, ପ୍ରତ୍ୟେକ ବ୍ଲକରେ କଳାକାର ଅଛନ୍ତି, ଆଉ ଏ କଳାକାର ମାନେ ଯଦି ଚାହିଁବେ ଓଡ଼ିଶା ଥରହର ହେଇଯିବ। ଆଜି ବର୍ତ୍ତମାନ ଆମେ ବସିଛୁ, ଯଦି 2 ଦିନ ଭିତରେ କି କାଲି ଭିତରେ ଆମକୁ 2000 ଲୋକର ପରମିସନ ନ ଦିଆଯାଏ, ସାରା ଓଡ଼ିଶାରେ ବିକ୍ଷୋଭ ହେବ, ପ୍ରତ୍ୟେକ ଜିଲ୍ଲାରେ ହେବ, ପ୍ରତ୍ୟେକ ବ୍ଲକରେ ହେବ, ପ୍ରତ୍ୟେକ ପଞ୍ଚାୟତରେ ହେବ, ଆଉ ସବୁଠି କଳାକାର ଅଛନ୍ତି। କଳାକାର ଚାହିଁଲେ କ'ଣ କରିପାରନ୍ତି ସେଇଟା କଳାକାର ଦେଖେଇଦେବେ। ତାହେଲେ ଆପଣଙ୍କ ପ୍ରମୁଖ ଦାବି ହେଉଛି 2000 ଲୋକଙ୍କ ପାଇଁ ଅନୁମତି? ବର୍ତ୍ତମାନ ଆମକୁ ତ କିଛି ପ୍ରକାର ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ କିଛି ପ୍ରକାର ବି ସହଯୋଗ କଲେ ନାହିଁ, ତେଣୁ ଆମ ମଞ୍ଚ ଆମକୁ ଫେରିଦେଲେ ଆମେ ଖଟି ଖାଇବା। ଏବଂ ଦର୍ଶକ ଯଦି ଆଜି ବି ଆମକୁ ଅନୁମତି ଦେବେ, କାଲି ସକାଳେ ଏଇ ଭୁବନେଶ୍ୱରରେ ସାରା ଓଡ଼ିଶାର ଦରକାର ପଡ଼ିଲେ 20 କୋଟି ଦର୍ଶକ ଆସି ଆମ ସହିତ ସାମିଲ ହେବେ, ଏ ପ୍ରତିଶ୍ରୁତି ମୁଁ ଦେଉଛି। ଆଜ୍ଞା, ଆଉ କିଏ କହିବା ପାଇଁ ଚାହିଁବେ ଆପଣଙ୍କ ଭିତରୁ ଯେଉଁମାନେ ଜୀବିକା ହରେଇଛନ୍ତି? କୁହନ୍ତୁ, ଆପଣ କୁହନ୍ତୁ, ବୁମ୍ ଦିଅନ୍ତୁ, ଆପଣ କୁହନ୍ତୁ ଯେଉଁମାନେ ଜୀବିକା ହରେଇଛନ୍ତି ତାଙ୍କ ଅନୁମତି କଥା କୁହନ୍ତୁ। ଯେ ଆପଣଙ୍କ ଭଳି ଅନେକ ଅଭିନୟ କରିଛନ୍ତି ମଞ୍ଚରେ, କିନ୍ତୁ କରୋନା ଆପଣଙ୍କ ପାଖରୁ ଜୀବନ ଜୀବିକା ଛଡ଼େଇ ନେଇଛି। ସର୍ବପ୍ରଥମେ ମୁଁ ଅର୍ଗନ ନ୍ୟୁଜ୍କୁ ଧନ୍ୟବାଦ ଦେବି, କାହିଁକିନା ଆଜି ଆମେ କଳାକାର ଏକତ୍ରିତ ହୋଇଛୁ। କ'ଣ ପାଇଁ ଏକତ୍ରିତ ହୋଇଛୁ? ସରକାର ମାନେ ଶୋଇପଡ଼ିଛନ୍ତି, ତାଙ୍କୁ ଆମେ ଉଠାଇବା ପାଇଁ ଚାହୁଁଛୁ, ଆମ କଥା ତାଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ ଆମ ମଞ୍ଚଟାକୁ ବନ୍ଦ କରିଦେଇକିରି ଆମ ପେଟକୁ ସେ ଲାତ ମାରିଛନ୍ତି, ଆମ ଛୁଆମାନଙ୍କ ମୁହଁରୁ ଦାନା ଛଡ଼େଇ ନେଇଛନ୍ତି। ଯେତେବେଳେ ଇଲେକ୍ସନ୍ ଆସୁଛି ସେତେବେଳେ ଆଜ୍ଞା ଆପଣ କହୁଛନ୍ତି, ଯେତେବେଳେ ପଛରେ ଆମେ ଯାଉଛୁ ସେତେବେଳେ କେଉଁଠୁ ଆସୁଛନ୍ତି ପଚାରୁଛନ୍ତି। ଅବିକା ଆପଣ ଆମକୁ ଚିହ୍ନି ପାରୁନାହାନ୍ତି? ଆଜି ମୁଁ କଳା ସଂସ୍ଥାରୁ ମୁଁ ଘରେ ବସିକିରି ଆଜି ମୁଁ ଚାହା ଦୋକାନଟାଏ କରିଛି କାହା ପାଇଁ? ଏଇ ସରକାର ପାଇଁ। କାଲି ମଦ ଦୋକାନରେ ଏତେ ଭିଡ଼, ସେଠି କରୁଣା ପଶୁନି, ବସ୍ରେ ଆସୁ, ବସ୍ରେ ଏତେ ଭିଡ଼ ସେଠି କରୁଣା ପଶୁନି। ମୁଁ ଆକୁ ତାକୁ କହିବା ପାଇଁ ଚାହୁଁନି, ମୁଁ ଖାଲି ଏତିକି କଥା କହିବା ପାଇଁ ଚାହୁଁଛି, ସେ ସରକାର ୟାକୁ ଦେଲ ତାକୁ ଦେଲ ଆମ ପାଇଁକି ଶୋଇପଡ଼ିଲ। ଆମ ସରକାର ଏତିକି ଆମର ଦାବି ପୂରଣ କରନ୍ତୁ, ଆମ ମଞ୍ଚ ଖୋଲି ଦିଅନ୍ତୁ, 2000 ଦର୍ଶକ ନେଇକି ଆମେ ଯାତ୍ରା କରିବା ପାଇଁ ଚାହୁଁଛୁ। ଆପଣ ଏବେ ଜୀବିକା ପାଇଁ କି ଅନ୍ୟ ପନ୍ଥା ଆପଣେଇଛନ୍ତି? ନିଶ୍ଚିନ୍ତ, ଚାହା ଦୋକାନ ନିଶ୍ଚିନ୍ତ ଅନେକ ଥିବେ ଆପଣ। ଲେଡିଜ୍ ଯଦି ଚାହା ଦୋକାନ କରିକିରି ବିଚ୍ ବଜାରରେ ବସିବ, ଗୋଟା କଳାକାର ସରକାର ମୁହଁକୁ ଲାଜ ନାହିଁ? ଗୋଟା ଲେଡିଜ୍ ଯଦି ଫଳ ଦୋକାନଟାଏ କରୁଛି,
ए लोक आसिक घसी मंचारे देखते केमी लगुवे आपको आपण आग निज झी बहु को देखु जानवे झील बहुत इज्जत टा दाम के कलाकार सम्मान देखना सरकार बीच बजार बसिलु रोड बसिलु एते खरारे टाइ टाइ खरारे आमे बसिलु आपन को देखा जाउनी हां आ केमिति कोले आपन को देखा जीवो आज लोन कर्ज आमे बुढी रहिछु आम मालिक माने बुढी रहिछन्ती आमे भी बुढी रहिछु काली एतळे लोन धार आमे सुजि न पारिबु कोन करिबु को गछरे दौड़ दबो त कोडी आत्महत्या करिबु इसो खाइकि आत्महत्या करिबु ताले सेमिति मरिबा अपेक्षा आमे राजरस्तर मरिबा सेइति पई कहउछि आम कलाकार एक आम निष्पत्ति एक जेपर्यंत सरकार आम दाबी पूरण न करचंदी आमे एठो उठेबो नाय कि घुचेबो नाय आउ के कहबा पई चाहेबे जो कलाकार माने जीवन जीविका हरैचंदी आपण कहुनादि आपण कहंदु प्रकृत रे जो मनरे जो क्षोभ रहिछि आपणकर जेतले जीविका चली जाए से क्षोभ पदाकु आसे आपण माने समस्त एकाठी हैचंदी सरकार को कानरे केमिति कथा पडु विधानसभा चलीछि एठी नेता मंत्री समस्ते पाखा पाखे 100 फुट दूर रहचंदी समान को कानरे पडुने कथा पडुने आपण माने रास्तार बसचंदी सर्वप्रथमे मु समस्तंकु प्रणाम चणेबी प्रथमत कहिबा गले मु भी जणे कम दरमा पाउथिबा गोटे कलाकार ता सहित एवं मो ड्रामा थिएटर सहित यात्रा मध्य करिबाकु आसी यात्रा जेतेबेले बन्द हेगला आमे भाबिलु हां यात्रा बन्द हेगला किछि दिन भितरे खुली जिवो तापर आमे ड्रामा कि थिएटर करिके आमे पेट पोसी जिवु किंतु सेतक भी हेइ परिलानी एठी तो यात्रा को 500 दर्शक दबा पई 500 दर्शक रे परमिशन दउछंती सेठी ड्रामा पई केते लोक को परमिशन देबे आज मंच कलाकार आज तार मंच हर किमी बचुंती यहाँ कौन सरकार आखि को देखा जाऊनी देखा जाऊँ कि चुप है बसी कहीं सरकार तर मान कह सरकार आम हूँ अनाथ छुआ कह गले बईमातृ को भावना तो सेटा अलग कथा किंतु अनाथ छुआ आज हाथी मरीगला न्यूज देखे कुकुर मरीगला घुसुरी मरीगला देखे कि कलाकार आज राजस्त ठिया कहीं तो कहीं देखुना कहीं आसुना तो ये से मानू आसवाक पड़ब से जो पर्यंत आसी ना जो पर्यंत आमको परमिशन देना जो पर्यंत आमको आम मंच फेरे ना से पर्यंत आम एठ उठबू ना से पर्यंत आप बस आज्ञा निश्चित भाव में आउ किए आपतर आउ किए कह चाहते आप मन जो क्षोभ रही दीर्घ दिन धरिकी जीविका हरवापर अन्य पंथा मध्य अपणाई जो मैं कलाकार मैंने से अनुभूति जब कह चाहते आज किसी कलाकार जो मैंने अच्छा पचर किसी कला कह चाहते आप कहूँ हाँ हाँ कहु आज समस्त मोर नमस्कार यात्रा जत बंद है बहुत आशा थिला जे किछि दिन भितर पुनी यात्रा खुली जीवो जाओ पुनी आमे आम संस्था को फेरी आसबू मासे दि मास तीन मास चार मास गला परे मु अन्य व्यवसाय को ओल्लैली आज भी अन्य व्यवसाय अच्छी आशा करि पारुनी पुनी यात्रा भल भाव हम मो व्यवसाय मु पुनी यात्रा को फेरबी आज आउ किसी अनुरोध करूँ क्या धार करज मगुनु कि सरकार कौन कौन दिं गोटे अनुरोध आमको मंच फेरे दिंतु आउ जो कथा समस्त को परमिशन दिगला सिनेमा हल अधा लोक रखी जात्रा ए सिनेमा कर परमिशन दिगला आमर मध्य अनुरोध आम टेन्ट भितर से अधा लोक दि जाऊ आम टेन्टर कैपासीटी 4000 टेन्ट कैपासीटी 2000 दि जाऊ जमी सिनेमा हल 50% अनुमति मिली से 2000 आप फुल कैपासीटी 4000 2000 अनुमति हेले चलिबो बस राजनीतिक कार्यक्रम जो हूँ देखुवे भद्रक गोटे कार्यक्रम है युव बिजेडी कलाहांडी सुंदरगढ़ तो 10,000-15,000 लोक कौन करोना व्यापू नहीं गाइडलाइन मार्च समस्त मास्क पिंधुना अच्छा ये प्रतिवाद करिवो कि साधारण लोक तो प्रतिवाद ना कहीं राजस्ता कहीं बसता आम झील बो घर रही कथा कौन पता बस आम कहीं खरात बस जे दि घंटा तीन घंटा उपवास रही पारे ना से आज घंटा घंटा धरे कहीं उपवास रही बसी से आसीच प्रतिवाद करने आम गोटे अनुरोध आपण मानम आमको आम मंच फेरे दिं आमको अनुरोध जे जो लोक बस कैपासीटी अधा कर दिखाई गोटे सरकार प्रथम आउ गोटे कथा होटा करपसन रोटे अलग रास्ता खोजाला कमी मंचटे बांधा गाँव में कलेक्टर नजर को आसलानी आमे को दलियों नेता सामिल हबू दलियों नेता जाकि रिक्वेस्ट करूँ दलियों नेता कहते मुझे फोन कर दे जाओ दि दिजा अनुमति सेत आमर अलरेडी साजसजा सरला कमिटी भाई मैंने अनुमति कहीं प्रचार गाड़ी जापार नहीं से कौन करा पुलिस
ବାଲା ଆସି ସେଠି ପହଞ୍ଚିବେ ନାଇଁ ବନ୍ଦ କର ନାଇଁ ଆଜ୍ଞା କ'ଣ ସେଠି କରପ୍ସନ୍ର ବାଟ ଖୋଜାଗଲା କାହିଁକି ନା ଆମର ମଞ୍ଚ ହେବା ଦରକାର ବରଂ 5000 ଜାଗାରେ 3000 ଲାଭ ହଉ ଆଉ 2000 କିଏ ଖାଇବ ସେ ଅନୁମତିଟା କିଏ ଦେବ ଏଟା କରପ୍ସନ୍ ପାଇଁ ଆଗମାରେ କ'ଣ ଆପଣଙ୍କୁ ଅନୁମତି ମିଳିଥିଲା ଯେଉଁ ଯାତ୍ରା ଦୁଇ ଦିନ ପରିବେଷଣ ହେଇଛି ଅନୁମତି ଅନୁମତି ମିଳିଥିଲା କି ନାହିଁ ସେଟା ମୋର ସେ ଧାରଣା ନାହିଁ ସେଟା କିନ୍ତୁ ସେଠିକି ଯଦି ଅନୁମତି ମିଳିଥିଲା ପୁଣି ବନ୍ଦ କଲେ କାହିଁକି ଆସି ପ୍ରଶାସନ ପୁଣି କାଲି ବନ୍ଦ କରିଦେଇଛି ସେମାନେ ଯାହା କରିବେ ଏକ ଛତ୍ରବାଦୀ ଶାସନ ବର୍ତ୍ତମାନ ଏଇଟା ଗୋଟେ କରପ୍ସନ୍ ପାଇଁ ଆମର ଯାତ୍ରା କଳାକାର ସୀମିତ ଦରମାରେ ରହୁଛନ୍ତି ମାଲିକ ସେଠି ଲସ୍ ପରେ ଲସ୍ କରି ଚାଲିଛନ୍ତି କୋଭିଡ୍ ସମୟରେ ଦର୍ଶକ ପୁରା ଆକାଂକ୍ଷାର ସହିତ ଅପେକ୍ଷା କରି ରହିଛନ୍ତି ମଞ୍ଚ କେବେ ଖୋଲିବ ଆମେ ଯାଇକି କଳା ପରିବେଷଣ ହେବ ଦେଖିବୁ କିନ୍ତୁ ସେ ଜାଗା ଠିକ ଅଛି ସମୟ ସରି ଆସୁଛି ଆମେ ସାରିବା ଆପଣ ସାଧାରଣ ଲୋକ ସେଇତ କଳାକାରଙ୍କ ସହିତ ଆପଣ ନାହାନ୍ତି ସମର୍ଥନ କରି କହୁଛି ମୁଁ ଜଣେ ୟୁନିୟନ ଲିଡର ହଁ କୁହନ୍ତୁ କ'ଣ କହିବା ପାଇଁ ଚାହୁଁଛନ୍ତି ମିଡ୍ ମିଲ୍ ୱାର୍କର ସଂଘର ମୁଁ ହେଉଛି ପ୍ରେସିଡେଣ୍ଟ ଯେ ଆପଣ ଯେଉଁ କଥା ପଚାରିଲେ ସେ ଭାଇଙ୍କି ସେ ଠିକ ଭାବରେ କହିପାରିଲେନି ମୁଁ ସେଥିପାଇଁ କହୁଛି ଯେ କଥା ହେଲା କ'ଣ ମାନେ ମନ୍ତ୍ରୀ ପାଖରେ ମନ୍ତ୍ରୀ କାରଣ କଥା ପଡ଼ୁଛି କିନ୍ତୁ କାର୍ଯ୍ୟକାରୀ ହୁଏ ନାହିଁ କ'ଣ ଭାଇ ଏମିତି ହଜାର ହଜାର କଥା ମନ୍ତ୍ରୀଙ୍କ କାମରେ ପଡ଼ୁଛି କଥା ହେଉଛି ମନ୍ତ୍ରୀଙ୍କ ମାଧ୍ୟମରେ ଯଦି କାମ ହୁଅନ୍ତା ତାହେଲେ ସବୁ କାମ ହେଇଯାନ୍ତା ଏଠି କୌଣସି ମନ୍ତ୍ରୀଙ୍କ କାମ ହେଉନାହିଁ ଏଠି କିରାଣୀ କଥାରେ କାମ ଚାଲିଛି ମନ୍ତ୍ରୀଙ୍କ କଥାରେ କିଛି ହେଉନାହିଁ ମନ୍ତ୍ରୀ କଥାରେ କିଛି ହେଉନାହିଁ ଯିଏକି ଆମ ରାଜ୍ୟର ମୁଖିଆ ଅଛନ୍ତି ସିଏ କିରାଣୀ କଥାରେ ଦସ୍ତଖତ କରନ୍ତି ସେଇଥିପାଇଁ କୌଣସି କେବଳ ଯାତ୍ରା ମହାସଂଘ ନୁହେଁ ସାରା ଓଡ଼ିଶାରେ ଯେତେ ସଂଘ ଅଛି ଯେତେ ଆପଣଙ୍କର ମାଷ୍ଟର ପାଖରୁ ଆରମ୍ଭ କରି ଯେଉଁ କୋଭିଡ୍ ଯୋଦ୍ଧା ଯେତେ ସବୁ ବସୁଛନ୍ତି ତାଙ୍କ କଥା ମୁଖ୍ୟମନ୍ତ୍ରୀ କାନରେ ପଡ଼ୁନାହିଁ ଯଦି ପଡ଼ୁଛି ତାକୁ ଯିଏ ଅଛନ୍ତି କି ଆମର ଯିଏ ତାଙ୍କୁ ଚଳାଉଛନ୍ତି ସେ ବନ୍ଦ କରି ରଖୁଛନ୍ତି ଆଉ ଗୋଟେ କଥା ମୁଁ କହିବି ଦୁଇ ବର୍ଷ ଆଗରୁ ସରକାର କଲେ ବିଜୁ ଯୁବ ବାହିନୀ ବିଜୁ ଯୁବ ବାହିନୀ କରି ଅଢ଼େଇ ବର୍ଷ ତିନି ବର୍ଷ ଭିତରେ ମୁଁ ଯେତିକି ଜାଣିଛି 750 କୋଟି ଟଙ୍କା ଖର୍ଚ୍ଚ କଲେ ସେଇ 750 କୋଟି ଟଙ୍କା ଯଦି ଖର୍ଚ୍ଚ ହେଇଥାନ୍ତା ସାରା ଓଡ଼ିଶାରେ ଯେତେ ଡାକ୍ତରଖାନା ଅଛି କେଉଁଠାରେ ଷ୍ଟାଫ୍ ନାହାନ୍ତି ନର୍ସ ନାହାନ୍ତି 750 କୋଟି ଟଙ୍କା ଯଦି ସାରା ଓଡ଼ିଶାରେ ମେଡିକାଲରେ ଖର୍ଚ୍ଚ ହେଇଥାନ୍ତା ତାହେଲେ ସବୁ ଜାଗାରେ ଡାକ୍ତର ନର୍ସ ସବୁ ନିଯୁକ୍ତି ପାଇଥାନ୍ତେ କିନ୍ତୁ ବିଜୁ ବାହିନୀ କରି କ'ଣ କଲେ ଆପଣ କହିବା ପାଇଁ ଚାହିଁବେ ପଛରେ ଠିଆ ହେଇଛନ୍ତି କଳାକୁ ବଞ୍ଚି ରଖିଛନ୍ତି ଯେଉଁଟାକି ଆବମାନ କାଳରୁ ଚାଲି ଆସିଛି କଳାକୁ ଯେଉଁମାନେ ବଞ୍ଚି ରଖିଛନ୍ତି ସେମାନେ ଆଜି ରାଜରାସ୍ତାରେ କୋଭିଡ୍ ପାଇଁ ତୁମେ ଇଲେକ୍ସନ୍ କରୁଛ ହଜାର ହଜାର ଲୋକ ରାଲି କରୁଛ ତ ଏଠି ପାର୍ଟି ମିଟିଂ ହେଉଛି ହଜାର ହଜାର ମିଟିଂ ରାଲି କରୁଛ ମିଟିଂ କରୁଛ କଥା ତ ଯାତ୍ରା ପାଇଁ କ'ଣ ନା କୋଭିଡ୍ ହେଇଯିବ ତୁମେ ବେଶୀ ଲୋକ କରିପାରିବନି ଆଉ ପରିବେଷଣ ଦିଆଯିବ ନାହିଁ ଏଇଟା ଘୋର ଅନ୍ୟାୟ ଠିକ ଯାତ୍ରା ମଞ୍ଚ କେବଳ ନୁହେଁ ଗୋଟେ ପାଲା ମଞ୍ଚଟେ ଅଛି କି ଗୋଟେ କ୍ଲାସିକାଲ ଡ୍ୟାନ୍ସ ହଉ କି କ୍ଲାସିକାଲ ସଙ୍ଗ ହଉ କି ମେଲୋଡି ହଉ କି ଯେକୌଣସି ମଞ୍ଚ ଗୋଟେ ରାମଲୀଳା ହଉ ପ୍ରତ୍ୟେକ ମଞ୍ଚ ତ ବନ୍ଦ ହେଇଛି କେଉଁଠି 100, 200, 500 ହେଇପାରିବ ନା କେବେ ମଞ୍ଚ ନାମା ମଞ୍ଚଟାରେ କଳାକାର ଆସୁଛି ମାନେ ବିଭିନ୍ନ ମୂଲ୍ୟବାନ କଳାକାର ପରିବେଷଣ କରୁଛନ୍ତି ମାନେ ଆଜ୍ଞା ସେଠି 5000 ଲୋକ ବି ହେଇଯିବେ କିନ୍ତୁ ସେଇ ମଞ୍ଚଟା କାହିଁକି ହବ ନାହିଁ ପ୍ରତ୍ୟେକ ମଞ୍ଚକୁ ଖୋଲାଯାଉ ଏଇଟା ହିଁ ମିନିତ ଶେଷରେ ଦୈତାରୀ ବାବୁ ଆପଣଙ୍କ ଶେଷ ରିଆକ୍ସନ୍ ଯେ ମୁଖିଆଙ୍କ କାନରେ କଥା ପହଞ୍ଚୁନି ମନ୍ତ୍ରୀମାନେ ନିଷ୍ପତ୍ତି ନେଇପାରୁନାହାନ୍ତି ଯେଉଁଥିପାଇଁ ଆପଣଙ୍କ କଥା ପୂରଣ ହେଇପାରିଲା ଏହା ହିଁ ସତ୍ୟ ଯେଉଁମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ଦେଖା ମିଳୁଛି ଏବେ ନାଇଁ ବର୍ତ୍ତମାନ ତାଙ୍କର ଦେଖା ନାହିଁ ବସିବେ ଆସିବା ପାଇଁ ସେମାନେ ଆସିପାରନ୍ତି କାନରେ ପହଞ୍ଚିବା ପରେ ସେମାନେ ଆସିବେ ନିଶ୍ଚୟ ଆସିବେ ଆସିବା ପାଇଁ ସେ ବାଧ୍ୟ ହେବେ ହୁଏତ ଆମକୁ ଲୁଚି ପାରନ୍ତି ଏବେ ଯେ କ'ଣ ହବ କ'ଣ ନାହିଁ ଏଇଟା ଆମେ କ'ଣ ତାଙ୍କୁ ପ୍ରତିଶ୍ରୁତି ଦେବୁ ସବୁ ତ ମିଛ ମନ୍ତ୍ରୀ ତ ଥିଲେ ଆମେ ଜାଣିଛୁ ଆଉ କିଏ କିଏ ସବୁ ଥିଲେ ସେଠି ତାଙ୍କର ବିଭାଗୀୟ ଲୋକ ଥିଲେ ସଚିବ ଥିଲେ ବିଭାଗୀୟ ଲୋକ ତାଙ୍କର କଲଚରାଲ ଡିପାର୍ଟମେଣ୍ଟ ବିଭାଗୀୟ ଲୋକ ଥିଲେ ଅନ୍ୟମାନେ ଥିଲେ ବିଜେଡିର ବରିଷ୍ଠ ନେତାମାନେ ମଧ୍ୟ ଥିଲେ ନିଶ୍ଚୟ ସେମାନେ ବି ଥିଲେ ସେମାନେ ଧରାଛୁଆଁ ଦେଉନାହାନ୍ତି ଆଉ ସେମାନେ ବର୍ତ୍ତମାନ ଧରାଛୁଆଁ କାହିଁ ବର୍ତ୍ତମାନ ତାଙ୍କର ଦେଖାଇ ନାହିଁ ବାର ଦଫା ଦାବି ଆମେ 3 ବର୍ଷ ତଳେ ଦେଇଥିଲୁ 20/11/2019 ଆମକୁ ଦେଇଛନ୍ତି ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି ଆମ ସଂଘକୁ ଚିଠି ଦେଇଛନ୍ତି ତା ଦେହରୁ 9 ଦଫା ଆଲୋଚନା କରିବା ପାଇଁ ଆମକୁ ଚିଠି ଦେଇଛନ୍ତି ଚିଠି କପି ଦେଇଛି ଆପଣଙ୍କୁ ଦେଖନ୍ତୁ ସରକାରଙ୍କୁ ମଧ୍ୟ ଦେଇଛୁ ସମୟ ସରି ଆସୁଛି ଆମେ ମହାପଞ୍ଚାୟତକୁ ରଖିବା ସେପଟେ ସଂକ୍ଷେପରେ କୁହନ୍ତୁ ଏଇ ଯେଉଁ ଆମ ଆପଣଙ୍କ ଅନଶନ ଇଏ ଆଗାମୀ ଦିନରେ ପୁରା ରାଜ୍ୟବ୍ୟାପୀ ବ୍ୟାପିବ ନିଶ୍ଚିନ୍ତ ଏଥିରେ ସନ୍ଦେହ କରିବାର କିଛି ନାହିଁ ମୁଁ ଭାବୁଛି ତ ବର୍ତ୍ତମାନ ସରକାର ଜାଣୁନାହାନ୍ତି କାହିଁକି ସବୁ ଜାଣୁଛନ୍ତି
ଯେମିତି ଆମର ନାୟକ ଫିଲ୍ମର ଯେମିତି ଗୋଟେ ଡାଇଲଗ୍ ଅଛି, ପେହେଲେ ଚିଲ୍ଲାଏଙ୍ଗେ ବାଦ ମେ ଥକ୍ ଯାଏଙ୍ଗେ ଉସ୍କେ ବାଦ ଆପଣେ ଆପଣେ ଘର ଚାଲି ଯାଏଙ୍ଗେ, ଏଇଆ ଭାବୁଛନ୍ତି ସରକାର, କିନ୍ତୁ ତା କେବେ ବି ହବ ନାହିଁ। କେହି କାହା ଘରକୁ ଯାଇ ଶାନ୍ତିରେ ରହିପାରିବେନି। ଘର ଯେତେବେଳେ ପଡ଼ି ଯାଉଛି, ଛୁଆ ପିଲାଙ୍କ ପେଟ ଯେତେବେଳେ ପଡ଼ି ଯାଉଛି, କିଏ କାହା ଘରେ ଯାଇ ଶାନ୍ତିରେ ରହିପାରିବ କି? କେହି ବି ରହିବେନି। ଆଜି ରାଜରାସ୍ତା ସେ ନାୟକ ଫିଲ୍ମର ଡାଇଲଗ୍ କଥା ଆପଣ ମନେ ପକାଇଲେ, ଆପଣ ଆପଣ ଯାତ୍ରା ଡାଇଲଗ୍ ଗୋଟେ ଏମିତି ଜବାବ ଦିଅନ୍ତୁ ଯେମିତି ସରକାର କାନରେ ଯାଇ ପଡ଼ିବ, ଏଇଠି ବିଧାନସଭା ଯାଇ ପଡ଼ିବ। ଏଇ ତ ଏଇ ଗୋଟିଏ କଥା ସରକାର ଏଇଆ ଭାବୁଛନ୍ତି, ମୁଁ ଭାବୁଛି ସରକାର ଏଇଆ ଭାବୁଛନ୍ତି, ତା ନହେଲେ ସେ କ'ଣ ସାମ୍ନାକୁ ଆସନ୍ତେ ନା ଆମ ସମସ୍ୟାର ସମାଧାନ କରନ୍ତେନି, ସେ ଠିକ୍ ସମାଧାନ କରନ୍ତେ। ସେ ଭାବୁଛନ୍ତି ଏଇଆ, କିନ୍ତୁ ସେଇଟା ଭାବିବା ଭୁଲ। ଦୈତାରୀ ବାବୁ ଗୋଟେ ସଂକ୍ଷେପରେ କହିବେ କି, ଯେମିତି ସରକାର କାନରେ ପଡ଼ିବ, ଯେମିତି ମ୍ୟାଡ଼ାମ୍ କହିଲେ ଯାତ୍ରା ମାନେ ନାୟକ ଫିଲ୍ମର ଯେଉଁ ଡାଇଲଗ୍ କଥା କହିଲେ, ସେମିତି ଯାତ୍ରା ଜଗତର ଆପଣଙ୍କର ଗୋଟେ ଡାଇଲଗ୍ କହିବେ, ସରକାର ଯେମିତି ଶୁଣିବେ କାନରେ ଯେ ବାଜିବ, ଏଇଠୁ ପାଖରେ ରହିଛନ୍ତି ସରକାର ବିଧାନସଭାରେ। ମୋର ଗୋଟେ ବଡ଼ ପାଟିରେ ମୋର ଗୋଟେ ମାଇଚିଆ ଗୋଖେଇ ସାହୁର ଗୋଟେ ସଂଳାପ ଥିଲା, ଗୁରୁ ଅନନ୍ତ ଓଝାଙ୍କର ଲେଖା, ଆଲୋ କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରୀତି, ତଥାପି ନବୀନା ବୋଲାଏ ସତୀ, ଆମ ଓଡ଼ିଶାର ଏ ରାଜନୀତି, ନବୀନାର ନାହିଁ ପୁଅ ଭାରି ଯା, ସିଏ ପରା ଆମ ଓଡ଼ିଶା ରାଜା, ପାରୁ ନ ଜାଣି ସେ ଓଡ଼ିଶା ରାଜାକୁ ଆମେ ସବୁ ଓଡ଼ିଶା ରାଣୀ। ଇଏ ରାଣୀ ଯେତେବେଳେ ମାତିବେ, ଇଏ ଯେତେ ସଂଗଠନ ଯେତେ ସଭା ହେଉଛି, ଇଏ ସଭା ଆହୁରି ବଳିଯିବ। ଆମେ ତ ଆଜି ବିଭିନ୍ନ ପୋଷାକରେ ଆସିବା ପାଇଁ ଚାହିଁଥିଲୁ, କିଏ ରାଜା କଂସ କିଏ ଭୀମ, ସବୁ ପୋଷାକରେ ବାହାରିଥାନ୍ତୁ ସବୁ ରାଜ ରାସ୍ତାରେ। ଆପଣଙ୍କ ଡାଇଲଗ୍ ଶେଷରେ ଗୋଟେ ଗୋଟେ ଡାଇଲଗ୍ ଦିଅନ୍ତୁ ଆପଣଙ୍କ ଯାତ୍ରାର, ଯେମିତି ସରକାର କାନେ ପଡ଼ିବ। ସରକାର କଳା ପ୍ରେମୀ ହେଇଥିଲେ କଥାଟା ସଂଳାପଟା ସେଇ ବିଷୟରେ ପଡ଼ିଥାନ୍ତା, ସେ ତ କଳା ପ୍ରେମୀ ନୁହନ୍ତି। ଏଗୁଡ଼ା କାହିଁକି ମୁଁ କାଲା ଆଗରେ ମୂଳା ଚୁବେଇବି, ତଥାପି ରିକ୍ୱେଷ୍ଟ କରିବି ଆପଣମାନଙ୍କ ଜରିଆରେ, ଏ ଗଣମାଧ୍ୟମ ଜରିଆରେ ଆପଣମାନେ ଆମ କଥାଟାକୁ ପହଞ୍ଚେଇ ପାରୁଛନ୍ତି, ଆମ ଦୁଃଖଟାକୁ ପହଞ୍ଚେଇ ପାରୁଛନ୍ତି। ଯେତେବେଳେ ତାଙ୍କ ହ୍ୱାଟ୍ସଅପ୍ରେ ତାଙ୍କ ଅନ୍ତରଙ୍ଗକୁ ଯେତେବେଳେ ମେସେଜ୍ କରୁଥିବେ, ହୁଏତ ବାହାରୁ ବାହାରୁ ବାହାରି ଆସିପାରେ, କ'ଣ କହୁଛି ଏମିତି ଯାତ୍ରା କଳାକାର, କ'ଣ କହୁଛନ୍ତି ଓଡ଼ିଶାର ସବୁ ବର୍ଗର କଳାକାର, କ'ଣ ଅତି ଦହନୀୟ ଅବସ୍ଥାରେ ଅଛନ୍ତି, କିଏ କହିଲା ମୁଁ ତ ରାଜା, ମୁଁ ରାଜା ସେଇଠୁ କହିଥିଲେ। ଯେତେବେଳେ ଭରତ ଗଲେ ରାମଚନ୍ଦ୍ରଙ୍କୁ ପଚାରିବା ପାଇଁ, କୁହନ୍ତୁ ଆମେ କେମିତି ଶାସନ କରିବା, କେମିତି ମୁଁ ଋଣ ଆଣିବି, ସେଇଠି ସେ କହିଥିଲେ ସୂର୍ଯ୍ୟଙ୍କ ପରି ଆଣ, ସୂର୍ଯ୍ୟ କେମିତି ନିଏ, ପାଣି ଧୀରେ ଧୀରେ ଶୁଷେ, ଆଉ ଯେଉଁ ଜାଗାରେ ଦରକାର ସେଇ ଜାଗାରେ ଦିଏ। ବର୍ତ୍ତମାନ ଆମ ସରକାର ଯେଉଁ ଜାଗାରେ ଦରକାର କୋଉଠି, ନା ଭୋଟ ବ୍ୟାଙ୍କିଂ ତିଆରି କରିବା ପାଇଁ, ଏଇଟା ରାଜନୀତି ଆଡ଼କୁ ମୁଁ ଚାଲିଗଲି, ଭୋଟ ବ୍ୟାଙ୍କିଂ ତିଆରି କରିବା ପାଇଁ ଆମ ପାଖରୁ ରାଜକୋଷ ନିଆଯାଉଛି, ସେଇଟା ନେଇକି ସେଠି ବିନିଯୋଗ କରାଯାଉଛି। କିନ୍ତୁ ବର୍ତ୍ତମାନ ଯାତ୍ରା କଳାକାରଙ୍କ ପାଇଁ, ଯେଉଁ ଦୁଷ୍ଟ କଳାକାରଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିବା ପାଇଁ ତାଙ୍କ ପାଖରେ ରାଜକୋଷ ନାହିଁ। ଆପଣ ସଂକ୍ଷେପରେ ଗୀତରେ ସାରି ଦିଅନ୍ତୁ, ସବୁବେଳେ ଆପଣ ଗୀତ ବୋଲନ୍ତି, ଏଇଠି ଗୋଟେ ଗୀତରେ ସାରି ସାରି ସାରିଦେବା, ସମୟ ସରି ଆସୁଛି, ଆମେ ଖାଲି ପିଙ୍କି ମ୍ୟାଡ଼ାମ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ସର୍ଟରେ କହିବାକୁ ଚାହୁଁଛି, ଯେତେବେଳେ ରବୀନ୍ଦ୍ର ମଣ୍ଡପ ଖୋଲିପାରୁଛି, ଅନ୍ୟାନ୍ୟ ଥିଏଟର ଖୋଲିପାରୁଛି, ତ ସରକାର ଆକୁ ସିରିୟସ୍ଲି ନେବା କଥା, ଏବଂ ବର୍ତ୍ତମାନ ସମୟ ଅଛି ଯାତ୍ରାର କଳାକାର ଏବଂ ମାଲିକ ସମସ୍ତେ ଏକାଠି ଆସିବା କଥା, ନାଇଁ ସରକାରଙ୍କ ସହିତ ବସିକି ଆକୁ ଗୋଟେ ଇଣ୍ଡଷ୍ଟ୍ରିଆଲ ରୂପ ଦିଆଯାଉ, ଆ ପାଇଁ ଗୋଟେ ରୋଡ୍ ମ୍ୟାପ୍ କରାଯାଉ, କାରଣ ଏଇଟା ଗୋଟେ ଦିନର କଥା ନୁହେଁ, କୋଭିଡ୍ ଅଛି କୋଭିଡ୍ ପଳେଇବ, କିନ୍ତୁ ଆଗକୁ ଆପଣମାନଙ୍କ ଭବିଷ୍ୟତର କଥା ପଡ଼ୁଛି, ତେଣୁ ବର୍ତ୍ତମାନ ମାନେ କେତେ ଏଇଠି ଆତ୍ମନିର୍ଭର ଭାରତ କଥା ଯେତେବେଳେ ଆମେ କହୁଛେ, ମେକ୍ ଇନ୍ ଓଡ଼ିଶା କଥା କହୁଛେ, ଇଣ୍ଡଷ୍ଟ୍ରି କଥା କହୁଛେ, କେତେ କଳାକାର ଏଠୁ ବଞ୍ଚୁଛନ୍ତି, ମାନେ କାହାକୁ ସହ ମାନେ ଛୋଟ କଥା ନ ଭାବନ୍ତୁ, କଳାକାରଙ୍କ ଭାଷାରେ ଟିକେ ବୁଝେଇ ଦିଅନ୍ତୁ ସରକାର। ବର୍ତ୍ତମାନ ମୁଁ ଆଜି ବିଜେପିରୁ ଆସିଛି, ତେଣୁ ମୁଁ କଳାକାର, ଯେହେତୁ ମୁଁ ମାନେ ସବୁବେଳେ ପାଇଁ କଳାକାର ରହିବି, କିନ୍ତୁ ସେ ମାଇଣ୍ଡ ସେଟ୍ ନାହିଁ, କାରଣ ବହୁତ ଦୁଃଖର, ଏବଂ ଏଇଟା ଗୋଟେ କୌଣସି ମାନେ ଏଇ ତାତିଟା ଅଲଗା ପ୍ରକାର ଅଛି, ତେଣୁ ଏଇ ତାତି ଯେତେବେଳେ ଆପଣ କିଛି କହିବା ପାଇଁ ଚାହୁଁଥିଲେ, ସମୟ ସରି ଆସୁଛି, ସଂକ୍ଷେପ ସାରି ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର। ଆମେ ରାତି ରାତି ଅନିଦ୍ରା ହେଇକି ଯେଉଁଠି ବି ପାର୍ଟି ଥାଉ, ଯେତେବେଳେ ଇଲେକ୍ସନ୍ ହୁଏ, ସେତେବେଳେ ଅନିଦ୍ର ହୋଇକି ଆମେ ଆସିକି ଗାଁରେ ଆମେ ନିଜ ନିଜର ଭୋଟ ଦେଇକି ଆମେ ଯାଇଛୁ। ସେ ଗୋଟାଏ ଦିନର ପରିଶ୍ରମ, ସେ ଗୋଟାଏ ଦିନର କଷ୍ଟ, ସେତିକି ସରକାର ବୁଝିନାହାନ୍ତି, ଆମ ପରିଶ୍ରମର ପାରିଶ୍ରମିକ ସେ ଦେଇପାରିବେନି। ମୋତେ ଲାଗୁଛି କାହିଁକି କଳାକାରମାନଙ୍କର କଥା ସେ ବୁଝୁନାହାନ୍ତି, ସବୁ ଖୋଲାମେଲା ଆମ ଭଳି କାହିଁ ଜାକି ହେଉଛନ୍ତି। ଆମେ ଯେମିତି ଭାରତୀୟ ନାଗରିକ ନୁହଁ, ଆମେ ସବୁ ଚାଇନାରୁ ଆସୁଛୁ, କରୋନା ଜୀବାଣୁଟା ଆମ ଠିକ ଖୁନ୍ତି ହୋଇକି ଅଛି, ଆମେ ଯେଉଁଠି ଯାଇକି ପହଞ୍ଚିବୁ ଯାତ୍ରା କରିବୁ ସମସ୍ତଙ୍କୁ କରୋନା ହୋଇଯିବ। ସରକାରଙ୍କ ମନ ଭିତରେ ଗୋଟେ ଅଛି ଯେ ଏମାନେ ସବୁ ଚାଇନାରେ ରହିଛନ୍ତି, ନହେଲେ ସବୁଠି ଖୋଲାମେଲା ଆମ ବେଳକୁ କିଛି ନାହିଁ। ଆଜ୍ଞା ଠିକ୍ ଅଛି, ସମୟ ସରି ଆସିଛି, ଆମେ ମହାପଞ୍ଚାୟତକୁ ସାରିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ ଯେ 6 ନଭେମ୍ବରରେ ଯାତ୍ରା କଳାକାର ସଂଘ ସହିତ ସରକାରଙ୍କ ଯେଉଁ ଆଲୋଚନା ଥିଲା, ସେଥିରେ ଖୋଦ ମନ୍ତ୍ରୀ ଥିଲେ, ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଥିଲେ, ସଚିବ ଥିଲେ, ଅନ୍ୟ ଅଧିକାରୀ ଥିଲେ। ସେଠି କୁହାଯାଇଥିଲା ଯେ ପ୍ୟାକେଜ୍ ଘୋଷଣା ହେବ, କଳାକାରଙ୍କ ପାଇଁ ପ୍ୟାକେଜ୍ ଘୋଷଣା ହେବ, ଏବଂ ମଞ୍ଚ
ମଞ୍ଚକୁ, ମଞ୍ଚ ଖୋଲିବ, କଳାକାର ଫେରିବେ। ଯେତେବେଳେ ସ୍କୁଲ ଖୋଲିବ, କଲେଜ ଖୋଲିବ, ପ୍ରେକ୍ଷାଳୟ ଖୋଲିବ, ସିନେମା ହଲ୍ ତ ଖୋଲିଗଲା, ମନ୍ଦିର ଖୋଲିଗଲା, ସବୁ ଖୋଲିଗଲା, କିନ୍ତୁ ସରକାର ତାଙ୍କ କଥା ରଖିଲେ ନାହିଁ, ମଞ୍ଚ ଖୋଲିଲା ନାହିଁ। ଆଉ ସେଇଥିପାଇଁ ଆଜି କଳାକାରମାନେ ଆସି ପହଞ୍ଚିଛନ୍ତି ରାଜରାସ୍ତାରେ, ପିଏମ୍ଜିରେ, ଏବଂ ସେମାନଙ୍କର ଗୋଟିଏ ଦାବି ଯେ ମଞ୍ଚ ଖୋଲୁ, ନହେଲେ ସେମାନେ ଆନ୍ଦୋଳନକୁ ଆହୁରି ଜୋରଦାର କରିବେ। ଏମିତିକି ସେମାନେ ଧମକ ଦେଉଛନ୍ତି, ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି ତାହେଲେ ସେମାନେ ରାଜ୍ୟ ଛାଡ଼ିବେ। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା। ନମସ୍କାର।